हाय फ्रेंड, वेलकम टू पटाई स्टडीज चैनल। मुझ पीके पटाई आज आपको आलोचना करी नवम श्रेणी जियोग्राफी जोटा चैप्टर नंबर थ्री रोज एटी आम भारत जलवायु विषय आलोचना करवा। ये आपंकर बहुत कम्पिटेटिव क्वेश्चन पाए। एक्चुअली ये आपको लंबा भिडियो टी अच्छे किंतु यही विषय आपको चार्ट भिडियो कथा मुझे दुईट भिडियो कम्प्लीट कर फास्ट पार्टा सेकेंड पार्ट कंटिन्यू अच्छे। ये आपको बहुत इंटरेस्टिंग क्वेश्चन पाए जेबी आपको जेट स्ट्रीम कौन ITCZ कौन एगुड़ा एक्चुअली गोटे गोटे भिडियो हवा कथा कि मुझे जेहतु चैप्टर कवर कर NCERT चैप्टर तेनालीर अल्प किसी बेसिक कही परवर्त मुहूर्त यार एक्सप्लेनेशन भिडियो आने आपण मैं रिक्वेस्ट भिडियोटा को पूरा कंप्लीट देखिए और ध्यान सहक देखिए देखिए शुणी सारापर आपको पूरा बुझीपर भिडियो ठीक ठाक बुझे भिडियो गोटे लाइक करेंगे और चैनल को सब्सक्राइब करेंगे। हाँ आ गए खुशी खबर आप मन रखुद आपर जो देखा टाइमटा जो आप देखुन भिडियो को पूरा कंप्लीट देखा द्वारा आज आम चैनल 1000 सब्सक्राइब तो अलरेडी कंप्लीट होता है, 4000 वाच टाइम कंप्लीट हो जाए आपको स्पेशल थैंक यू। आपण मैंने यही कंटिन्यू जारी रखते आम बहुत सुंदर सुंदर भाव भिडियो आने बहुत किसी मैंने आपको दरकार नलेज पाए। आपको रिक्वेस्ट जो भिडियो को निश्चित पूरा देखते और भिडियो को लाइक करूँ चैनल को सब्सक्राइब करूँ। चलो आज विषय नौटा आलोचना करवा। आपंकर रोच भारत जलवायु ये आम बहुत किसी कंपिटेटिव क्वेश्चन पाइबा तो सहित आप NCERT और SCERT सिलेबस कवर हे आपन किसी क्वेश्चन अच्छे थम लगा जेभली आपको जलवायु नियामक गुड़िक नाम कौन ITCZ कौन तब जेट स्रोत कौन कॉरियोलिस बल कौन ये सब क्वेश्चन अच्छे ये क्वेश्चन आंसर जानने चाहूँ तेल आप पूरा भिडियो देखते आ भिडियो ठीक ठाक बुझे भिडियो को लाइक करेंगे ता सहित चैनल को सब्सक्राइब करेंगे। देखो विषय मुझे आरंभ करने पूर्व जो चैप्टर नंबर थर्ड आपंकर पूर्व आपको सब बेले मुझे ज्योग्राफी आप पढ़िए मैंने आपंकर जो मैप निश्चित जानवा दरकार एटी मत आप भारत गोटे मैप अच्छे जो मैप को आप भले कि जानवा दरकार मुझे तथा आप जूम इन करके आपको देखे दूसरी केमी कौन कौ जगह लोकेशन अच्छे। देखते ये भारत जलवायु गोटे मैंने मैप देखिए जो थे कि आप जापर गोटे लिखाई है ITCZ ये लिखाई है ये ITCZ देखो कौट आरंभ हो कच्छ जो गुजरात आरंभ है ये अरुणाचल प्रदेश में आपको पास होती अर्थात यहपटे आप गोटे ITCZ गोटे प्रकार वायु स्रोत जलवायु गोटे नियामक सी आपर एपटे गति कर जो चित्रटा अच्छे मुझे बुझे आपको जितने पढ़वि तथा आप जानी रखु ये आपको अच्छे राजस्थान ये आपको अच्छे नुआ दिल्ली जयपुर अच्छी उत्तर प्रदेश अच्छी पटना अच्छी आसाम अच्छी ये अरुणाचल प्रदेश अच्छी एगुटा सब लोकेशन अच्छे आपत आपठी देती भारत सीमारेखापन देती है राज्य ये बक्सटा मुझे आपको मार्किंग कर डिटेल देती कौटी कौन जगह आपड़ भी जापरिटा जमी महाराष्ट्र मुंबई आप सब लोकेशन देती आप कौन जानवा दरकार प्रत्येक मानने मैप्रे आप जानवे जो कौ जगार कौन अच्छी जानवा दरकार जमी आम कहते आप मैप सब देखिए आप उपरटा सब नर्थ तलटा सब साउथ आउ डाण सैड है ईस्ट बाम सैड है वेस्ट तेनालीरु साउथ साइड देखिए देखते आप केरल तमिलनाडु ये आपंकर कर्णाटक ये आपंकर आंध्र प्रदेश एट सब आप साउथ अच्छी तरह मुंबई ये महाराष्ट्र अच्छी ओडिशा ये अच्छी छत्तीसगढ़ ये अच्छी आप मझे मध्यप्रदेश अच्छी बाँ पटे आप गुजरात अच्छी ये राजस्थान अच्छी ये झारखंड अच्छी ये पश्चिमबंग अच्छी ये मेघालय अच्छी देखते मेघालय ये मेघालय टाइप जानवा दरकार ये आप जानते सबुठार हाएस्ट वर्षा होता जगह अच्छे ता ना हो मश्रूम मन रख पृथ्वी सब हाएस्ट वर्षा होपर चेरापुंजी तपर ये आसाम अच्छी नागालैंड अच्छी मणिपुर अच्छी मिजोरम अच्छी त्रिपुरा अच्छी ये सब आप लोकेशन गुड़ा जानते आपको सुविधा हम कौन ना जानापे मुझे आप पढ़ी नेक्स्ट पॉइंट गुड़ा आप बुझीपरेंगे ये देखते आप म्यांमार अच्छी देख पार ये आप आंडामान निकोबार द्वीपपुंज अच्छी आप जानपारे जो भारत जो लोकेशन कौ कौ राज्य केमी अच्छी जानपारे तपर मुझे जलवायु जो आप मौसम बायु कथ कह आप जापर से आप कौ राज्य टी आप मौसम पर गति करते जाऊँ कौ टाइम से रिटर्न करपर आम जा जोटा कि आपंकर नोट को नोट सहजर बुझा देखो तृतीय अध्याय जो जलवायु से आप प्रथम किसी बुझा दरकार जमीक आपे पृथ्वी हूँ आपंकर उष्णमंडल बारिमंडल वायुमंडल आ जैवमंडल ये समस्त को नहीं पृथ्वी गठन हो तो चार्टा मंडल परस्पर उपर निर्भरशील ता सहित आपणकर जे पृथ्वीर जो घटना गुड़ा घटव मानते ये सब डिपेंड कर मानते वायुमंडल हूँ उष्णमंडल ये सब आड़े किना कि परिवर्तन होमती आप जलवायु गोटे बड़ परिवर्तनशील तेणु ये जलवायु कौन या आम बुझा प्रथम जलवायु बुझा पूर्व आप किसी टर्म बुझे से टर्म बुझला किसी जोटा कि आप बुझाप परवर्त आपज से जलवायु कौन आम देखा ना जलवायु आप सहज कथ मन रखें जो लंग टाइम पर्यटन गोटे जगार अवस्था मानते वायुमंडल अवस्था वायुमंडल कौन देखते पॉइंटा वायुमंडल हूँ आपंकर पृथ्वी चारिपाखे घेरी रही आपंकर वायु आस्तरण को वायुमंडल कह मैंने पृथ्वी आप जानते गोल यही पृथ्वी एक्चुअली गोल नहीं आपड़ देखिए जो भले कि देखिए आपको सीना गोल एवं मैप आप देखुन कि एक्चुअल जूम कर देखे आप पृथ्वी गोल देखा जाए कि कौटी पहाड़ कौटी
ଖାଲ ଏମିତି ଷ୍ଟାଇଲ୍ ଆପଣଙ୍କୁ ଦେଖାଯିବ ପୃଥିବୀ ହେଲା। ପୃଥିବୀ ଆକ୍ଚୁଆଲି ଆପଣ ପୁରା ଗୋଲ, ଆପଣ କେଉଁଠି ଉଚ୍ଚା ଖାଲ ହେଇ ସିଷ୍ଟମ୍ରେ ଅଛି, ପୁରା ଏମିତି ନୁହେଁ, ହାଲକା ଟିକେ ଟିକେ ଆସିବ ଆପଣ, ଯେହେତୁ ଆମେ ଦୂରରୁ ଦେଖୁଛୁ ଗୋଲ ଦେଖାଯାଉଛୁ। ଯାହା ବି ଆମେ ଗୋଲ ଅନୁମାନ କରିବା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେତେବେଳେ ଆଉ ଟିକେ ଜିଓଗ୍ରାଫି ପଢ଼ିବେ ସେତେବେଳେ ଆପଣ ଡିଟେଲ୍ ବୁଝିବେ। ଏବେ ଦେଖନ୍ତୁ ଆପଣଙ୍କର ପୃଥିବୀ ଗୋଲ, ତ ତା ଚାରିପଟେ ଆପଣଙ୍କର କ'ଣ ନା ବାୟୁମଣ୍ଡଳ ସ୍ତର ସବୁ ଘେରି ରହିଛି। ମୁଁ କହିଛି ଆଗରୁ ଏଇଟା ଅଲରେଡ଼ି ଆପଣଙ୍କ ଟ୍ରପୋସ୍ଫିୟର ଟ୍ରାଟୋସ୍ଫିୟର ଏକ ଏକ୍ସପ୍ଲୋଜନ୍ ହୋଇଛି, ତ ଏସବୁ ଜିନିଷ ଭିତରେ ଆପଣଙ୍କର ଦେଖନ୍ତୁ ଏଇ ବାୟୁମଣ୍ଡଳ ଯେଉଁ ଘେରି ରହିଛି ବା ଏଇ ବାୟୁ ସ୍ତର ଯେଉଁ ଘେରି ରହିଛି ୟାକୁ ହିଁ ବାୟୁମଣ୍ଡଳ କହିବେ। ଏଇ ବାୟୁମଣ୍ଡଳ ଉପରେ ମେନ୍ଲି ଡିପେଣ୍ଡ କରୁଛି ଆପଣଙ୍କ ଜଳବାୟୁ। ତାପରେ ନେକ୍ସଟ ଟାଇମ୍ ଗୋଟେ ଟର୍ମ ବୁଝିବା ଯେଉଁଟାକି ଆପଣଙ୍କର ହେଉଛି ପାଗ। ପାଗ କ'ଣ ନା କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳ ଅବସ୍ଥାକୁ ହିଁ ଆପଣ ପାଗ କହିବେ। ଯେଭଳି ବାୟୁମଣ୍ଡଳ ଅବସ୍ଥା କ'ଣ ହେଇପାରିବେ ନା, ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହର ଦିଗ ଓ ବେଗ, ତା ସହିତ ବାୟୁର ଆର୍ଦ୍ରତା ଆଉ ସେଠିକାର ବୃଷ୍ଟିପାତ, ଏ ସମସ୍ତେ ମିଶିମିଶା ଗଲେ ତାପରେ ଆପଣ ତାକୁ ସେଇଟା ପାଗ କହିବେ, ଅର୍ଥାତ୍ ବାୟୁମଣ୍ଡଳ ଅବସ୍ଥା ସେତେବେଳେକାର ବାୟୁମଣ୍ଡଳ କିଭଳି ଅବସ୍ଥା। ତାପରେ ଜଳବାୟୁ ଗୋଟେ ଟର୍ମ, ସେଇ ବାୟୁମଣ୍ଡଳ ଆଉ ପାଗ ସହିତ ରିଲେଟେଡ଼। ଜଳବାୟୁ କ'ଣ ନା କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର, ଯେଭଳି ଆପଣଙ୍କ 35 ବର୍ଷ ପାଖାପାଖି 35 ବର୍ଷ ପର୍ଯ୍ୟନ୍ତ ପାଣିପାଗର ହାରାହାରି ଅବସ୍ଥାକୁ ଆପଣ ଜଳବାୟୁ କହିବେ। ମାନେ ସେଠି ଆପଣ 35 ହାର ସେଇଭଳି ସମାନ ଦେଖାହେଉଛି, ମାନେ ପ୍ରତି ବର୍ଷ ବା ପ୍ରତି ସମୟକୁ ଆପଣ ଦେଖାହେଉଛି ଏଇ ବର୍ଷ ଆସିଲେ ଏମିତି ପାଣିପାଗ ହେଉଛୁ, ଅର୍ଥାତ୍ ଜଳବାୟୁ ସେଇଭଳି ହେଉଛୁ, ତେଣୁ ତାକୁ ଆପଣ ଜଳବାୟୁ କହିବେ। ଯେଉଁଟାକି ଲଗଭଗ କେତେ ପାଖାପାଖି ଆପଣ କେତେ 35 ବର୍ଷ ପର୍ଯ୍ୟନ୍ତ ଯେମିତି ଆପଣ ଦେଖାଯିବ ଯେ ସମାନ ହେଉଛୁ ବା ସେଇଭଳି ହାରାହାରି ଅବସ୍ଥାକୁ ଆପଣ ଜଳବାୟୁ କହିବେ। ଏଇ ଜଳବାୟୁର ଉପାଦାନ ଗୁଡ଼ିକ ସେମିତି କ'ଣ ହେଇପାରେ, ସେ ସମାନ ଜିନିଷ ବାୟୁର ଉତ୍ତାପ, ବାୟୁର ଚାପ, ବାୟୁର ପ୍ରଭାବ, ବାୟୁର ଦିଗ, ବାୟୁର ଆର୍ଦ୍ରତା ଓ ବୃଷ୍ଟିପାତ, ଏ ସମସ୍ତ ହେଉଛନ୍ତି ଜଳବାୟୁର ଗୋଟେ ଗୋଟେ ଉପାଦାନ। ନେକ୍ସଟ ଟାଇମ୍ ବୁଝିବା ଏଇ ପାଣିପାଗ ସହିତ ରିଲେଟେଡ଼ ବା ଜଳବାୟୁ ସହିତ ରିଲେଟେଡ଼ କେଉଁଟା ନା ମୌସୁମୀ। ମୌସୁମୀ ଶବ୍ଦଟା ଆପଣ ସହଜ ଶବ୍ଦ ମନେ ରଖନ୍ତୁ, ମୌସୁମୀ ପାଇଁ ହିଁ ଆମ ଭାରତ ଗୋଟେ ପ୍ରକାର ହେଇଛି, ଯେଉଁଟାକି ଆପଣଙ୍କର ମାନେ ଲୋକ ଏଠି ରହିଛନ୍ତି ବା ଏଠି ଆପଣଙ୍କର ମରୁଭୂମି ହୋଇନାହିଁ, ଶସ୍ୟକ୍ଷେତ୍ର ପରିଣତ ହୋଇଛି ଏ ମୌସୁମୀ ବାୟୁ ପାଇଁ। ମୌସୁମୀ ହେଉଛି ଏକ ଆରବ ଦେଶର ଶବ୍ଦ ଯାହାର ଅର୍ଥ ହେଉଛି ଆପଣଙ୍କର ଋତୁକାଳୀନ ବାୟୁ ପ୍ରବାହ। ଋତୁକାଳୀନ ବାୟୁ ପ୍ରବାହ ହେଉଛି ମୌସୁମୀର ଅର୍ଥ, ତେଣୁ ଏହା ହେଉଛି ଆରବ ଦେଶରୁ ଆସିଛି ଏହି ଶବ୍ଦଟା। ତେଣୁ ଏହି ଶବ୍ଦର କାମ ହେଲା କ'ଣ ନା ପ୍ରତ୍ୟେକ ଋତୁ ମାନେ ଗୋଟେ କିଛି ନିର୍ଦ୍ଦିଷ୍ଟ ଟାଇମ୍ରେ ପ୍ରଭାବିତ ହେବ, ନହେଲେ ଅଲଗା ଟାଇମ୍ରେ ଇଏ ପ୍ରଭାବିତ ହେବନି, ସବୁବେଳେ ମୌସୁମୀ ବାୟୁ ପ୍ରଭାବିତ ହୁଏନି, ତ ସେଇଥିପାଇଁ ଏହା ନାଁ ହେଉଛି ମୌସୁମୀ। ମୌସୁମୀ ଆଉ କହିବାର ଅର୍ଥ ଯେ ସେତେବେଳେ ଆରବ ଦେଶର ଲୋକମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ଏହି ମୌସୁମୀ ବାୟୁ ଉପରେ ଡିପେଣ୍ଡ କରି ଯାଉଥିଲେ, ସେଥିପାଇଁ ଏହାକୁ ମୌସୁମୀ ମଧ୍ୟ କୁହାହେଉଛି। ତ ଆମେ ଭାରତର ଅବସ୍ଥା ଆମେ କ'ଣ ନା ମୌସୁମୀ ବାୟୁ ଉପରେ ଡିପେଣ୍ଡ କରୁଛୁ ଆମ ଭାରତର ଜଳବାୟୁଟା ମେନ୍ଲି, କାରଣ ସେଠିକାର ଏଇ ମୌସୁମୀ ବାୟୁ ଯୋଗୁଁ ହିଁ ଭାରତର ଶସ୍ୟକ୍ଷେତ୍ର ପରିଣତ ହୋଇଛି। ତା ସହିତ କିଛି ଜାଗା ଅଛି ଯେଉଁଠି ବର୍ଷା ମଧ୍ୟ କମ୍ ହୁଏ, ଯେମିତି ଆପଣ ଭାରତର ଅଛି ଥର୍ ମରୁଭୂମି, ପଶ୍ଚିମ ଅଞ୍ଚଳରେ ତା'ର ଜୈସଲମେରରେ ଦିନରେ ତାପମାତ୍ରା ରହିବ 50 ଡିଗ୍ରୀ ସେଲସିୟସ୍, କିନ୍ତୁ ରାତିରେ ସେଠି 15 ଡିଗ୍ରୀ ତାପମାତ୍ରା ସେଲସିୟସ୍, ଅର୍ଥାତ୍ ତାପମାତ୍ରା ଏଠି ଭିନ୍ନତା ଦେଖାଯାଏ। କାରଣ ଇଏ ଯେହେତୁ ସମୁଦ୍ରକୂଳ ବହୁତ ଦୂରରେ ଅଛି, ଦିନର ବହୁତ ତାପମାତ୍ରା, ରାତିରେ ବହୁତ ଥଣ୍ଡା, ଏଇ ଜୈସଲମେର ଜାଗା ଯେଉଁଠି ରାଜସ୍ଥାନ ଅଞ୍ଚଳରେ ଅଛି। ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁଟାକି ଚାରିପଟେ ଆପଣଙ୍କର ସମୁଦ୍ର କ୍ଷେତ୍ର ରହିଛି, ସେଠି ସାଧାରଣତଃ ତାପମାତ୍ରା ବେଶୀ ପାର୍ଥକ୍ୟ ଦେଖାଯାଏନି, ପାର୍ଥକ୍ୟ କେତେ ଦେଖାଯାଏ ନା 8 ଡିଗ୍ରୀ ସେଲସିୟସ୍, କିନ୍ତୁ ଏଠି ପାର୍ଥକ୍ୟ କେତେ ଦେଖନ୍ତୁ 50, ଏଠି ଆପଣଙ୍କର 15, ଅର୍ଥାତ୍ ପାଖାପାଖି 35 ଡିଗ୍ରୀ ଏପଟ ସେପଟ ହେଉଛି ଆପଣଙ୍କର ତାପମାତ୍ରା ଚେଞ୍ଜ ହେଉଛି କେଉଁଟା ମରୁଭୂମିରେ, କିନ୍ତୁ ଆପଣଙ୍କର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସେଠି ଆପଣଙ୍କର ପାର୍ଥକ୍ୟ ସାଧାରଣତଃ କମ୍ ଥାଏ। ଆଉ ଗୋଟେ ଆମେ ପଏଣ୍ଟ ବୁଝିବା ଯେଉଁଟାକି ଭାରତର ଅବସ୍ଥା ଅନୁସାରେ ବା ଜଳବାୟୁ ଅନୁସାରେ, ଭାରତର ଉତ୍ତରରେ ଅବସ୍ଥିତ ଥିବା ସମତଳ ଅଞ୍ଚଳ ବୃଷ୍ଟିପାତ ପୂର୍ବରୁ ପଶ୍ଚିମକୁ କ୍ରମଶଃ ହ୍ରାସ ପାଇଥାଏ। ମନେ ରଖନ୍ତୁ ଭାରତର ମ୍ୟାପ୍ ଆପଣ ଦେଖିଲେ ଉତ୍ତରର ଯେଉଁ ଜାଗା ଗୁଡ଼ା ଅଛି ପୂର୍ବରୁ ପଶ୍ଚିମକୁ, ଅର୍ଥାତ୍ ପୂର୍ବ ଏପଟ ରହିଲା ପଶ୍ଚିମ ଏପଟେ, ଅର୍ଥାତ୍ ଏପଟିକି ଯେତେ ଆପଣ କମି ଯିବେ ସେତେବେଳେ ବୃଷ୍ଟିପାତ କମ୍ ହୋଇଯିବ ସେଇ ମୌସୁମୀ ବାୟୁ ପାଇଁ। କାହିଁକି ହେବ ତା ଡିଟେଲ୍ ମୁଁ ବୁଝିବି ଆପଣଙ୍କୁ, ଯେ ଆପଣଙ୍କର ପୂର୍ବ ସାଇଡ଼୍ରେ ବା ଇଷ୍ଟ ସାଇଡ଼୍ରେ ଅଧିକ ବର୍ଷା ହେଉଛୁ ବା ଯେଉଁଟା କହିଲେ ମେଘାଳୟ ସାଇଡ଼୍ରେ ଅଧିକ ବର୍ଷା ହେଉଛୁ, ଆପଣଙ୍କ ରାଜସ୍ଥାନ ପହଞ୍ଚିଲାକୁ ସେଠି କାହିଁକି କମିଯାଉଛି ବର୍ଷା, ତ ଏହାର ମଧ୍ୟ କାରଣ ଅଛି। ତ ଏଇଟା ଆପଣ ଠିକ୍ ମନେ ରଖନ୍ତୁ ଯେ ପୂର୍ବରୁ ପଶ୍ଚିମକୁ ସାଧାରଣତଃ ବୃଷ୍ଟିପାତ କମି କମି ଯାଇଥାଏ। ଥମ୍ବନେଲ୍ କ୍ୱେଶ୍ଚନ୍ ଅଛି ଜଳବାୟୁ ନିୟାମକ କ'ଣ, ଆପଣ ଏଠି ବୁଝିବେ ଟୋଟାଲ 10ଟା ନିୟାମକ ଅଛି, ସେ ନିୟାମକ ଗୁଡ଼ା ଖାଲି ଜଷ୍ଟ ମନେ ରଖନ୍ତୁ ଆପଣ। ତା ସହିତ କ'ଣ ମାନେ ଜଳବାୟୁର ଆପଣଙ୍କ ନିୟାମ କଥା, ଜଳବାୟୁ କାହା ଦ୍ୱାରା ଇଫେକ୍ଟ ହୁଏ, କାହା ପାଇଁ ଏଇ ଜଳବାୟୁ ପରିବର୍ତ୍ତନ ହୁଏ ବା ଜଳବାୟୁର ଅବସ୍ଥା କାହା ଉପରେ ମେନ୍ଲି ଡିପେଣ୍ଡ କରେ, ଯେତିକି ଉପାଦାନ କହିଛନ୍ତି ତା ସହିତ 10ଟା ମେନ୍ ଉପାଦାନ ଏଠି କୁହାଯାଇଛି, ସେଗୁଡ଼ିକ ନାମ ଆପଣ ମନେ ରଖିବେ। ପ୍ରଥମ ଉପାଦାନ ହେଉଛୁ ଅକ୍ଷାଂଶ, ଲାଟିଚ୍ୟୁଡ଼୍ ଇଂଲିଶରେ କହୁଛୁ। ନେକ୍ସଟ ଉପାଦାନ ହେଉଛି ଆପଣଙ୍କର ଉଚ୍ଚତା, ଆଲ୍ଟିଚ୍ୟୁଡ଼୍ କହୁଛି, ମାନେ ଉଚ୍ଚତା ଅନୁଯାୟୀ ଜଳବାୟୁ ସେହି ଅନୁସାରେ ହେବ, ଅକ୍ଷାଂଶ ଅନୁଯାୟୀ ଜଳବାୟୁ ସେହି ଅନୁସାରେ ହେବ। 3 ନମ୍ବର ହେଉଛି ଆପଣଙ୍କ ସମୁଦ୍ର ଠାରୁ ନିକଟବର୍ତ୍ତୀ, ଯେଉଁଠି ନିୟରେଷ୍ଟ ଟୁ ସି, ଅର୍ଥାତ୍ ସମୁଦ୍ର ପାଖରେ ଅବସ୍ଥିତ ଥିବା ଜଳବାୟୁ ଅଲଗା ଆସିବ, ସମୁଦ୍ର ଠାରୁ ଦୂରରେ ଥିବା ଅଲଗା ଜଳବାୟୁ ଆସିବ। ବାୟୁ ପ୍ରବାହ ଦିଗ, ଡିରେକ୍ସନ୍ ଅଫ୍ ୱିଣ୍ଡ ଯେଉଁଟା କହୁଛି ଆପଣଙ୍କର, ମୃତ୍ତିକା, ମୃତ୍ତିକା ଉପରେ ବି ଡିପେଣ୍ଡ କରୁଛି ଜଳବାୟୁ। ତା ସହିତ ଅରଣ୍ୟ ଯେଉଁଟା ଫରେଷ୍ଟ କୁହାଉଛୁ ସେଠି ମଧ୍ୟ ଜଳବାୟୁ ଡିପେଣ୍ଡ କରୁଛୁ। ସାମୁଦ୍ରିକ ସ୍ରୋତ ଯେଉଁଟା ଅସିଏନ୍ କରେଣ୍ଟ, ଏହା ମଧ୍ୟ ପ୍ରଭାବ କରୁଛି ଜଳବାୟୁକୁ। ବୃଷ୍ଟିପାତ ଯେଉଁଟା ରହୁଛି ଆପଣ ରେନ୍ଫଲ୍, ତାହା ମଧ୍ୟ ଜଳବାୟୁକୁ ପ୍ରଭାବିତ କରେ। ତାପରେ ହେଉଛି ଆପଣଙ୍କର ପର୍ବତର ଅବସ୍ଥିତି ଯେଉଁଟା ମାଉଣ୍ଟେନ୍ ସିଚୁଏସନ୍ ଆପଣଙ୍କର, ଇଏ ମଧ୍ୟ ଜଳବାୟୁକୁ ପ୍ରଭାବିତ କରେ। ଲାଷ୍ଟ ଆପଣ ରହୁଛୁ ଭୂମିର ଢାଲୁ ବା ସ୍ଲୋପ୍ ଅଫ୍ ଲ୍ୟାଣ୍ଡ, ଇଏ ମଧ୍ୟ ଜଳବାୟୁକୁ ପ୍ରଭାବିତ କରେ।
ଏହାକୁ ଆପଣ ସର୍ଟକଟ୍ ଟ୍ରିକ୍ରେ ମନେ ରଖିବେ ଲ୍ୟାଣ୍ଡ ଫର୍ମ ଅର୍ଥାତ୍ ଏର ହେଲା ଲାଟିଚ୍ୟୁଡ଼, ଏର ହେଲା ଆଲ୍ଟିଚ୍ୟୁଡ଼, ଏନ୍ ହେଲା ନିୟରେଷ୍ଟ ଟୁ ସି, ଡିରେ ହେଲା ଡିରେକ୍ସନ୍ ଅଫ୍ ୱିଣ୍ଡ, ଏସ୍ରେ ହେଲା ସଏଲ, ଏଫ୍ ରହୁଛି ଆପଣଙ୍କ ଫରେଷ୍ଟ, ଓର ହେଉଛି ଆପଣଙ୍କ ଅସିଏନ୍ କରେଣ୍ଟ, ଆର୍ ହେଉଛି ରେନ୍ଫଲ, ଏମ୍ ରହୁଛି ମାଉଣ୍ଟେନ୍, ଏସ୍ ରହୁଛି ସ୍ଲୋପ୍ ଅଫ୍ ଲ୍ୟାଣ୍ଡ। ଆକ୍ଚୁଆଲି ଆପଣ ସର୍ଟକଟ୍ ଫର୍ମାଟା ବହିରେ ମଧ୍ୟ ଅଛି, ଆପଣ ଲ୍ୟାଣ୍ଡ ଅଫ୍ ଫର୍ମ ଆପଣ ମନେ ରଖିବେ ଯେ 10ଟି ଜଳବାୟୁ ନିୟମଙ୍କ ନାମ କ'ଣ, ଲ୍ୟାଣ୍ଡ ଅଫ୍ ଫର୍ମ ମନେ ରଖିବେ, ଲ୍ୟାଣ୍ଡ ଫର୍ମ ଏଇଟା ସର୍ଟକଟ୍ରେ ମନେ ରଖିବେ 10ଟା ଅଛି। ତ ଏ ସମସ୍ତ ଜିନିଷ ଅଲରେଡ଼ି ଆପଣ ଆଇଡ଼ିଆ ଟିକେ ନେଲେ ଗୋଟେ ସବୁ ଜାଣିପାରିବେ ଯେ କାହିଁକି କିଭଳି ଜଳବାୟୁକୁ ପ୍ରଭାବିତ କରୁଛି। ମେନ୍ ମେନ୍ କଥା ବି ମୁଁ କହିବି ଏଠି, ଆପଣ ଦେଖନ୍ତୁ ଆପଣ ପୃଥିବୀ ଜାଣିଛନ୍ତି, ପୃଥିବୀର ଗୋଟେ ମେନ୍ ଜାଗା ଆପଣ ସର୍ଚ୍ଚ କରିବେ ସବୁବେଳେ ପୃଥିବୀ ଆପଣଙ୍କୁ ଏଇଟା ଟିକେ ଦେଖନ୍ତୁ, ଏଇ ଗୋଟେ ରଫ୍ ଚିତ୍ର ମୁଁ ପୃଥିବୀ କଲି, ଏ ପୃଥିବୀର ମେନ୍ ଗୋଟେ ଜାଗାକୁ ଆପଣ ସର୍ଚ୍ଚ କରିବେ ସବୁବେଳେ ମନେ ରଖିବେ, ତା ନାଁ ହେଉଛି ଆପଣ ବିଷୁବରେଖା। ସେ ବିଷୁବରେଖା ବେସ୍ କରିକି ଆପଣ ସବୁ ଜିନିଷ ଆଇଡ଼ିଆ ନେବେ, କାରଣ ବିଷୁବରେଖା ଆପଣ ଯଦି ନ ବୁଝିପାରିବେ ତାହେଲେ ଆଉ କିଛି ବୁଝିପାରିବେନି। ବିଷୁବରେଖା ଯେଉଁଟାକି ପୃଥିବୀକୁ ଉପର ତଳ ଭାବେ ବିଭାଗ କରିଛି, ତେଣୁ ଏ ବିଷୁବରେଖାର ଉପର ସାଇଡ଼୍ ହେଲା ନର୍ଥ, ତଳ ସାଇଡ଼୍ ହେଲା ସାଉଥ। ତେଣୁ ବିଷୁବରେଖାର ତାପମାତ୍ରା ସାଧାରଣତଃ ଅଧିକ ଆପଣ ଜାଣିଛନ୍ତି, କାରଣ ସୂର୍ଯ୍ୟର କିରଣ ଏଠି ଆପଣଙ୍କର ଲମ୍ବ ଭାବେ ପଡ଼ିଥାଏ, ତେଣୁ ବିଷୁବରେଖା ପାଖରେ ତାପମାତ୍ରା ସାଧାରଣତଃ ଅଧିକ ହୋଇଥିବ, ତେଣୁ ଯେଉଁ ତାପମାତ୍ରା ଅଧିକ ହେବ ତା'ର ଏଠି କ'ଣ ହେବ, ଲଘୁଚାପ ଗୁରୁଚାପ ଗୋଟେ ଶବ୍ଦଟେ ମନେ ରଖିବେ। ଲଘୁଚାପ କ'ଣ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ଆପଣ ଆମର ଭୂଗୋଳ ଯେଉଁ ଆପଣଙ୍କ ପ୍ଲେଲିଷ୍ଟ ଅଛି ଜିଓଗ୍ରାଫି ପ୍ଲେଲିଷ୍ଟ, ସେଠି ପୁରା ଚେକ୍ କରନ୍ତୁ, ଲଘୁଚାପ ଗୁରୁଚାପ ସବୁକିଛି ବହୁତ ସୁନ୍ଦର ଭାବେ ବୁଝାଇଛି, ଯେଉଁଟା କ୍ଲାସ୍ 7ର ଅଛି। ଲଘୁଚାପ ତଥାପି ମୁଁ ଆପଣ କହିଦେଉଛୁ କ'ଣ ନା, ଚାପ ମାନେ ବୁଝିପାରିଲେ ନା, ଯେଉଁଟାକି ଆପଣ ଚାପ, ଲଘୁ ମାନେ କମ୍, ଗୁରୁମାନେ ଅଧିକ, ଅର୍ଥାତ୍ ବାୟୁମଣ୍ଡଳ ଚାପ, ବାୟୁ ଆପଣ ସ୍ତରରେ ହେଲା, ବାୟୁର ଚାପ ଯଦି ଆପଣ ଅଧିକ ହେଲା ତାହେଲେ ଆପଣଙ୍କ ଗୁରୁଚାପ, ବାୟୁର ଚାପ ଯଦି କମ୍ ହେଲା ତାହେଲେ ଆପଣଙ୍କ ଲଘୁଚାପ, ଅର୍ଥାତ୍ ବାୟୁ ଯେତେବେଳେ ଉଜ୍ଜନୀୟ ହେବ ସେତେବେଳେ ଆପଣଙ୍କର ଗୁରୁଚାପ ହେବ, ଆଉ ଯେତେବେଳେ ବାୟୁ ହାଲୁକା ହେବ ସେତେବେଳେ ଲଘୁଚାପ ହେବ। ସୂର୍ଯ୍ୟ ଏଇଠି ଅଛି, ସୂର୍ଯ୍ୟର ଯେଉଁ କିରଣଟା ପଡ଼ିବ ବାୟୁ ଉପରେ ତାହେଲେ ବାୟୁର ଓଜନଟା ହାଲୁକା ହୋଇଯିବ, ବୁଝିପାରୁଛନ୍ତି, ବାୟୁର ଯେତେବେଳେ ତାପମାତ୍ରା ଅଧିକ ହେବ ତେଣୁ ବାୟୁ ଅଟୋମେଟିକ ହାଲୁକା ହୋଇକି ଉପରକୁ ଉଠିବ ନା ଉଠିବନି, ତେଣୁ ଯେତେବେଳେ ବାୟୁ ଉପରକୁ ପଳାଇବ ଅର୍ଥାତ୍ ଭୂପୃଷ୍ଠ ଉପରେ ବାୟୁର ଚାପ କମିବ ନା ବଢ଼ିବ, କମିବ ଅଟୋମେଟିକ, ତେଣୁ ଏଠି ଆପଣ କ'ଣ ହେଲା, ବାୟୁ ଯେତେବେଳେ ଉପରକୁ ପଳାଇଲା ବା ବାୟୁର ତାପମାତ୍ରା ବୃଦ୍ଧି ହେଲା ସେତେବେଳେ ଆପଣ ଲଘୁଚାପ ହେଲା, ଅର୍ଥାତ୍ ବାୟୁର ଚାପ ଏଠି କମିଗଲା, ତେଣୁ ଯେତେବେଳେ ଗରମ ବାୟୁ ଯେଉଁଠି ସେଠି ଆପଣଙ୍କର କ'ଣ ହେବ ନା ଲଘୁଚାପ, ଆଉ ଯେତେବେଳେ ଆପଣଙ୍କର ଥଣ୍ଡା ବାୟୁ ଯେଉଁଠି ଦେଖିବେ ଆପଣଙ୍କର ସୂର୍ଯ୍ୟକିରଣ କମ୍ ପଡ଼ୁଛି ସେଠି ଆପଣ ଥଣ୍ଡା ବାୟୁ ରହିବ, ତେଣୁ ସେଠି ଆପଣଙ୍କ ସବୁବେଳେ ଗୁରୁଚାପ ରହିବ, ଏଇଟା ଗୋଟେ ବେସିକ୍ ଟ୍ରିକ୍, ତେଣୁ ଗରମ କତରା ଆପଣଙ୍କ ଲଘୁଚାପ ଏବଂ ଥଣ୍ଡା କତରା ଆପଣଙ୍କର ଗୁରୁଚାପ, ମାନିଲେ ଥଣ୍ଡା ବାୟୁ ସବୁବେଳେ ଗୁରୁଚାପ, ଗରମ ବାୟୁ ସବୁବେଳେ ଲଘୁଚାପ। ଗରମ କେଉଁଠି ହେବ ଆପଣ କହିଲି ନା, ବିଷୁବରେଖା ଆପଣଙ୍କର ପାଖରେ ତାପମାତ୍ରା ସାଧାରଣତଃ ଅଧିକ ଥାଏ, କାରଣ ସୂର୍ଯ୍ୟର କିରଣ ଏଠି ଲମ୍ବ ଭାବେ ପଡ଼ିଥାଏ, ସେଥିପାଇଁ ଏଠି ଆପଣ ତାହେଲେ ଯେହେତୁ ବାୟୁ ଗରମ ହେଉଛି ତାହେଲେ ଏଠି କି ଚାପ ହେବ, ଏଠି ସାଧାରଣତଃ ଲଘୁଚାପ ହେବ, ଏଇଟା ମନେ ରହିଲା, ଆଉ ଅନ୍ୟାନ୍ୟ ଯେଉଁ ମେରୁ ଅଞ୍ଚଳ ସାଧାରଣତଃ କି ଚାପ ରହିବ, ଏଠି ଆପଣଙ୍କର ଗୁରୁଚାପ ରହିବ। ଏତିକି ଜିନିଷ ମନେ ରଖନ୍ତୁ, ଲଘୁଚାପ ଗୁରୁଚାପ ନ ମନେ ରଖିଲେ ଆପଣ ବୁଝିପାରିବେନି। ଆଉ ଥରେ ମୁଁ କହୁଛୁ, ଲଘୁଚାପ ଅର୍ଥ ଆପଣଙ୍କର ସେଠି ବାୟୁର ଓଜନଟା କମିଯାଇଛି ଏବଂ ଗୁରୁଚାପ ଅର୍ଥ ବାୟୁର ଓଜନଟା ଅଧିକ ହୋଇଯାଇଛି। ଲଘୁଚାପ ମାନେ ବାୟୁ ହେଉଛି ଆପଣଙ୍କର ହାଲୁକା ଅଛି ବା ଗରମ ଅଛି, ଏବଂ ଗୁରୁଚାପ ଅର୍ଥ ଆପଣଙ୍କର ବାୟୁ ସେଠି ଆପଣଙ୍କର ଓଜନ ଅଛି ବା ଥଣ୍ଡା ଅଛି, ଏତିକି ମନେ ରଖିଲେ। ତେଣୁ ମୁଁ କ'ଣ କହିଲି, ବିଷୁବରେଖା କଥା ତାପମାତ୍ରା ଅଧିକ ରହିବ ମାନେ ଏଠି କି ଚାପ ହେବ, ଏଠି ସାଧାରଣତଃ ଆପଣଙ୍କ ତାପମାତ୍ରା ଅଧିକ ରହିବ ଅର୍ଥ ଆପଣଙ୍କର ଏଠି ଲଘୁଚାପ ହେବ, ଏବଂ ମେରୁ ଅଞ୍ଚଳ ତାପମାତ୍ରା ଏଠି କମ୍ ହେବ ଅର୍ଥ ଆପଣଙ୍କର ଏଠି କ'ଣ ହେବ, ଏଠି ଆପଣ ଗୁରୁଚାପ ହେବ, ଗୁରୁଚାପ ମୁଁ ତଳକୁ ତିର କରୁଛି ଅର୍ଥ ଗୁରୁଚାପ ଏଇଟା। ଆଉ ଗୋଟେ ପଏଣ୍ଟ ମନେ ରଖିବା, ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା ମଧ୍ୟ କମିଥାଏ, ମନେ ରଖିବେ ଏଇଟା, ସମୁଦ୍ର ପତନ ଆପଣ ଯେତିକି ଉଚ୍ଚତା ଦେଖିବେ ତାପରେ ଧୀରେ ଧୀରେ ଆପଣଙ୍କର ଉଚ୍ଚତା ଯେତେ ଅଧିକ ଯିବେ ସେତେ ଆପଣଙ୍କର ତାପମାତ୍ରା କମ୍ ହେବ, ଅର୍ଥାତ୍ ସମୁଦ୍ର ପତନ ଆପଣ 40 ଡିଗ୍ରୀ ଦେଖିବେ ଆପଣଙ୍କର ତାହେଲେ ଆପଣଙ୍କ ହିମାଳୟ ସେଠି ଆପଣଙ୍କର 20 ଡିଗ୍ରୀ କମିଯାଇଥିବ ଆପଣ ତାପମାତ୍ରା, ହିମାଳୟ ଉଚ୍ଚା ଅଛି। ତାପରେ ନେକ୍ସଟ ହେଲା, ବାୟୁର ଘନତ୍ୱ ମଧ୍ୟ ଉଚ୍ଚତା ଅନୁସାରେ କମିଥାଏ, ଏଇଟା ବି ମନେ ରଖିବ, ସମୁଦ୍ର ପତନ ଯେଉଁ ବାୟୁର ଘନତ୍ୱ ଯେମିତି ଦେଖୁଛନ୍ତି ଆପଣଙ୍କର ହିମାଳୟ ସେମିତି ବାୟୁ ନୁହେଁ, ପତଳା ବାୟୁ ସେଠି। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବା, ବାୟୁର ଚାପ ଓ ବାୟୁ ପ୍ରଭାବ ସାଧାରଣତଃ ଅକ୍ଷାଂଶ ଉଚ୍ଚତା ଉପରେ ନିର୍ଭର କରେ, ଅକ୍ଷାଂଶ ଦ୍ରାଘିମା କ'ଣ ମନେ ଅଛି ନା, ସବୁ ଆପଣ ମନେ ରଖନ୍ତୁ, ଅକ୍ଷାଂଶ ଦ୍ରାଘିମା ହେଉଛି ଆପଣଙ୍କର ଅକ୍ଷାଂଶ ଦ୍ରାଘିମା, ଦ୍ରାଘିମା ହେଲା ଦରୁ ଆପଣ ମନେ ରଖିବେ, ଦ୍ରାଘିମା ଦକ୍ଷିଣ ଉତ୍ତର କରିକି ଆପଣ ଯେଉଁଟା ଉପର ତଳ ହେଉଛି ଆପଣଙ୍କର ସେଇଟା ଆପଣ ଦ୍ରାଘିମା, କିନ୍ତୁ ଅକ୍ଷାଂଶ ହେଉଛି ଯେଉଁଟା ଆପଣଙ୍କର ଲେଫ୍ଟ ରାଇଟ୍ ଭାବେ କ୍ରସ୍ ହୋଇଥିବ, ମନେ ହେଲା ସେଇଟା ହେଲା ଅକ୍ଷାଂଶ, ତେଣୁ ଅକ୍ଷାଂଶ ଏବଂ ଉଚ୍ଚତା ଉପରେ ନିର୍ଭର କରେ କେଉଁଟା ନା, ବାୟୁର ଚାପ ଆଉ ବାୟୁର ପ୍ରଭାବ। ତାପରେ ଆମେ ଦେଖିବା ଯେ ସମୁଦ୍ର ସ୍ରୋତ, ସମୁଦ୍ର ସ୍ରୋତ ଆପଣ ଜାଣିଛନ୍ତି ଯେଉଁ ସମୁଦ୍ରର ଭିତରେ ମଧ୍ୟ ସ୍ରୋତ ଚାଲିଥାଏ, ସବୁବେଳେ ମନେ ରଖିବେ ଏଇ ଯେଉଁ ପୃଥିବୀ ପୃଷ୍ଠ ଯେଉଁ ସମୁଦ୍ର ଗୁଡ଼ା ଆପଣ ଦେଖୁଛନ୍ତି, ସେ ସମୁଦ୍ର ମଧ୍ୟ ଏଇ ତାପମାତ୍ରା ବା ସୂର୍ଯ୍ୟର କିରଣ ଅନୁସାରେ ବି ସେ ଗରମ ହୁଏ, ଗରମ ହେବା ଦ୍ୱାରା ଉପର ପାଣି ଗୁଡ଼ା ଗରମ ହୋଇଯିବ, ତେଣୁ ଉପର ପାଣି ଗୁଡ଼ା ଅଟୋମେଟିକ ତଳକୁ ଯିବେ, ତଳ ପାଣି ଗୁଡ଼ା ଉପରକୁ ଆସିବେ, ତାହା ଗୋଟେ ପ୍ରକାର ସ୍ରୋତ, ବା ମେରୁ ଅଞ୍ଚଳ ଆପଣ ଥଣ୍ଡା ପାଣି ଥିବ ଏବଂ ବିଶ୍ୱବୃତ ଅଞ୍ଚଳ ଗରମ ପାଣି ହୋଇଯିବ, ତେଣୁ ମେରୁ ଅଞ୍ଚଳକୁ ଆପଣ ବିଶ୍ୱବୃତ ଅଞ୍ଚଳ ଥଣ୍ଡା ପାଣିକି ଯିବ, ବୁଝିପାରୁଛନ୍ତି, ଅର୍ଥାତ୍ ଏ ବିଶ୍ୱବୃତ ଅଞ୍ଚଳରୁ ଯେଉଁ ଗରମ ପାଣିଟା ଆପଣଙ୍କର ଥଣ୍ଡା ଆଡ଼କୁ ଯିବ, ତଳପଟେ ଆପଣଙ୍କର ଥଣ୍ଡା ପାଣିଟା ଆପଣଙ୍କର
ବିଷୟବସ୍ତୁ ଆଡ଼କୁ ଆସିବ। ତ ଏଇଟା ହେଲା ନିୟମ, ମାନେ ଗରମ ଥଣ୍ଡା ଆପଣ ମିଶିବାର ଏଇଟା ନିୟମ। ତେଣୁ ପାଣି ଯେତେବେଳେ ଆପଣ ଗରମ କରୁଛନ୍ତି, ଦେଖିବେ ଗୋଟେ ଟପ୍ରେ ଯଦି ପାଣି ଆପଣ ଗରମ ହେଉଛି ବା ଆପଣଙ୍କର ଗୋଟେ ହଣ୍ଡାରେ, ତାହେଲେ ଦେଖିବେ ଉପର ପାଣି ତଳକୁ ଯାଉଥିବ, ତଳ ପାଣି ଉପରକୁ ଯାଉଥିବ, ଅଟୋମେଟିକ୍ ତା'ପରେ କଣ୍ଟିନ୍ୟୁ ହୋଇ ସିଏ ଗରମ ହୋଇଯାଉଥିବ। ତେଣୁ ସମୁଦ୍ର ମଧ୍ୟରେ ମଧ୍ୟ ସେମିତିକା ସ୍ରୋତ ଚାଲିଥାଏ, ସେ କେତେ କେତେ ନିୟମ ଅନୁସାରେ ମାନେ ବାୟୁ ପ୍ରବାହ ସହିତ, ତା ସହିତ ଆପଣଙ୍କର ଯେଉଁ ପୃଥିବୀର ଘର୍ଣ୍ଣନ ଅନୁସାରେ ଏମିତି ବହୁତ ନିୟମ ଯେ ସମୁଦ୍ର ମଧ୍ୟରେ ପାଣି ମଧ୍ୟ ଗତି କରୁଛି ବା ସମୁଦ୍ର ଭିତରେ ଯେଉଁ ସ୍ରୋତ ଚାଲୁଛି ସେଇଟାକୁ ହେଲା ସାମୁଦ୍ରିକ ସ୍ରୋତ କହୁଛି। ଏ ସ୍ରୋତ ଆପଣଙ୍କର ଉଷ୍ଣ ସ୍ରୋତ ହୋଇପାରିବ, ଶୀତଳ ସ୍ରୋତ ହୋଇପାରିବ। ଉଷ୍ଣ ସ୍ରୋତ କେଉଁଟା ମୁଁ କହିଲି ବୁଝିପାରିଲା ଏବେ, ଉଷ୍ଣ ସ୍ରୋତ ଯେଉଁଠି ଆପଣଙ୍କ ତାପମାତ୍ରା ପାଣିରେ ଅଧିକ ଥିବ ସେଇଟା ଉଷ୍ଣ ସ୍ରୋତ, ଯେଉଁଠି କମ୍ ଥିବ ସେଠି ଆପଣ ଶୀତଳ ସ୍ରୋତ। ଅର୍ଥାତ୍ ଆପଣ ସେଇ ଅଞ୍ଚଳରେ କ'ଣ ହେବ ନା, ଯେଉଁ ଅଞ୍ଚଳରେ ଉଷ୍ଣ ସ୍ରୋତ ଥିବ ତା'ର ବାୟୁମଣ୍ଡଳ ମଧ୍ୟ ଉଷ୍ଣ ରହିବ, ଏବଂ ଯେଉଁଠି ଶୀତଳ ସ୍ରୋତ ଥିବ ବା ସେଠି ଯେ ଶୀତଳ ପାଣି ଥିବ ସେଠି ଆପଣଙ୍କୁ ଶୀତଳ ସ୍ରୋତ ରହିବ। ଅର୍ଥାତ୍ ସିଏ କ'ଣ କହୁଛି ନା, ଆପଣଙ୍କର ଜଳଭାଗରୁ ଶୀତଦିନେ ଉଷ୍ଣ ସ୍ରୋତ ପ୍ରଭାବିତ ହେବ କେଉଁଠିକି ନା ସ୍ଥଳଭାଗକୁ, ଏବଂ ଗ୍ରୀଷ୍ମ ଋତୁରେ ଜଳଭାଗରୁ ଶୀତଳ ସ୍ରୋତ ପ୍ରଭାବିତ ହେବ ସ୍ଥଳଭାଗକୁ। ବୁଝିପାରିଲେ ଏବେ? ଏବେ ଜାଣିଛନ୍ତି ସମୁଦ୍ର ପାଖରେ ଏଇଟା ମନେ ରଖିବେ, ସହଜ କଥା। ସମୁଦ୍ର ପାଖରେ ଆପଣ ଛିଡ଼ା ହେଇଛନ୍ତି, ଗରମ ଦିନ ଆପଣ ସମୁଦ୍ର ପାଖରେ ଛିଡ଼ା ହେବେ, ଟିକିଏ ଆପଣ ଦେଖିବେ ଥଣ୍ଡା ଲାଗିବ, କାରଣ ସେ ସମୁଦ୍ର ଲେଟ୍ରେ ଗରମ ହୁଏ। ସମୁଦ୍ର ପାଖରେ ଯେଉଁମାନେ ଯେଉଁ ଘର ଗୁଡ଼ିକ ଥିବେ ସିଏ ସାଧାରଣତଃ ଗରମ ଥଣ୍ଡା କମ୍ ଜାଣିପାରନ୍ତି, ତାଙ୍କର ଯେଉଁ ଗରମଟା ଆପଣଙ୍କର ଯେ ସମୁଦ୍ରରୁ ବା ଜଳଭାଗରୁ ଶୀତଦିନେ ଆପଣଙ୍କର ଗରମ ପବନ ଆସିବ ଏବଂ ଗ୍ରୀଷ୍ମ ଦିନେ ଆପଣଙ୍କର ଥଣ୍ଡା ପବନ ଆସେ। ଅର୍ଥାତ୍ ସେୟାରିଂ କରନ୍ତି, ଉଷ୍ଣ ସ୍ରୋତ ଆଉ ଶୀତଳ ସ୍ରୋତ ଏଠି ଆପଣଙ୍କର ଗୋଟେ ପ୍ରକାର ପରିଚାଳନା ହୋଇଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାଆସିବା କରେ ଏହି ଶୀତଳ ଆଉ ଉଷ୍ଣ ସ୍ରୋତ। ଇଏ ମଧ୍ୟ ଆପଣଙ୍କର ସେଠିକାର ଜଳବାୟୁକୁ ମଧ୍ୟ ପ୍ରଭାବିତ କରେ, କେଉଁଟା ନା ସାମୁଦ୍ରିକ ସ୍ରୋତ। ସମୁଦ୍ର ସ୍ରୋତ ଯେଉଁଟା କହିଲି ଆପଣଙ୍କ ଜଳବାୟୁ ମଧ୍ୟ ନିୟନ୍ତ୍ରଣ କରିବ, ତା ସହିତ ଆଉ ଗୋଟେ ରହିଲା ଭୂ ପ୍ରକୃତି ଦ୍ୱାରା ମଧ୍ୟ ଜଳବାୟୁ ନିୟନ୍ତ୍ରଣ ହୋଇଥାଏ। ଉଚ୍ଚ ପର୍ବତ ଶୀତଳ ବା ଉଷ୍ଣ ବାୟୁ ଗତିପଥ ପ୍ରତିବନ୍ଧକ ସୃଷ୍ଟି କରେ, ଏମିତି ପର୍ବତ ଅଛି। ହିମାଳୟ ପର୍ବତ ଜାଣିଛନ୍ତି, ଆମର ହିମାଳୟ ପର୍ବତ ଅଛି ବୋଲି ଆପଣ ମନେ ରଖନ୍ତୁ, ମୌସୁମୀ ବାୟୁ ଯାଇ ଆପଣ ବୃଷ୍ଟିପାତ ହେଉଛି। ଯଦି ହିମାଳୟ ପର୍ବତ ନଥାନ୍ତା ସିଧା ମୌସୁମୀ ବାୟୁ ପଳାଇଥାନ୍ତା, ତିଦ୍ଧିତ ଅଞ୍ଚଳ ପାସ୍ ହେଇକି ଚାଇନାକୁ ପଳାଇଥାନ୍ତା, ଆମର ଏଠି ମରୁଭୂମି ହୋଇଯାଆନ୍ତା। ତେଣୁ ହିମାଳୟ ପର୍ବତ ଅଛି ବୋଲି ଆମକୁ ବୃଷ୍ଟିପାତ ହେଉଛି, ବା ଗଙ୍ଗା ସମତଳ ଭୂମିର ଆମେ ଦେଖିପାରୁଛୁ ବଡ଼ ସମତଳ ଭୂମି, ଯେଉଁଟିକି ଆପଣଙ୍କର ବୃଷ୍ଟିପାତ ପାଇଁ ମେନ୍ କାରଣ। ତେଣୁ ଏଇ ହିମାଳୟ ପର୍ବତ ବା ଉଚ୍ଚ ପର୍ବତ ହିଁ ଶୀତଳ ହେଉ କି ଉଷ୍ଣ ବାୟୁ ତାକୁ ଗତିପଥ ପ୍ରତିବନ୍ଧ କରେ, ଏବଂ ଯାହାଫଳରେ କି ବୃଷ୍ଟିପାତ ମଧ୍ୟ ହୋଇଥାଏ ବା ଜଳବାୟୁ ସେଠିକାର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏମିତି ହେବ, ଦେଖନ୍ତୁ ଯେଉଁ ହିମାଳୟ ଅଛି ବା ପର୍ବତଟେ ଅଛି, ଉତ୍ତାପ ବାୟୁ ପର୍ବତ ଯାଇ ବାଧା ପାଇଲା, ବାଧା ପାଇଲା ପରେ ସେ କ'ଣ ହେବ ସେ ଜାଗାରେ ଉପରକୁ ଉଠିଯିବ, ଉପରକୁ ଉଠିଗଲା ପରେ ସେଠାରେ କ'ଣ ହେବ ନା ଉତ୍ତାପ ଧୀରେ ଧୀରେ ବୃଦ୍ଧି ହେବ, ବୃଦ୍ଧି ହେଲା ପରେ ସେଠି ସମ୍ପ୍ରସାରିତ ହୋଇ ପ୍ରତିପାଦ ପାର୍ଶ୍ୱରେ ବୃଷ୍ଟି କରାଇବ ଏବଂ ଅନୁପାତ ପାର୍ଶ୍ୱରେ କମ୍ ବୃଷ୍ଟି କରିବ। ପ୍ରତିପାଦ ଆଉ ଅନୁପାତ ଦୁଇଟା କଥା ମନେ ରଖିବ, ପ୍ରତିପାଦ ଅନୁପାତ ମଧ୍ୟ ଏକ୍ସପ୍ଲାନସନ୍ ଅଛି, ଆପଣ ଭିଡ଼ିଓ ଯାଇକି ଚେକ୍ କରନ୍ତୁ, ଆପଣ ଜିଓଗ୍ରାଫି ଭିଡ଼ିଓ ସବୁ କିଛି ଅଛି। ଦେଖନ୍ତୁ ଅନୁପାତ ଆଉ ପ୍ରତିପାଦ ବୁଝିବା ପାଇଁ ସହଜ କଥା, ଦେଖନ୍ତୁ ଯେଉଁଟାକି ଆପଣଙ୍କର ଯେଉଁ ସାଇଡ଼୍ରେ ଆପଣଙ୍କର ବାୟୁ ଯାଇକି ବାଜିବ, ଯେଉଁ ସାଇଡ଼୍ରେ ଆପଣଙ୍କର ସେ ଧକ୍କା ହେବ, ଯେଉଁ ବାୟୁଟା ବାଧାପ୍ରାପ୍ତ ହେବ ସେଇଟା ଆପଣଙ୍କର ପ୍ରତିପାଦ ସାଇଡ଼୍, ସେଠି ଆପଣ ବହୁତ ବୃଷ୍ଟିପାତ ହେବ, ଏବଂ ତାର ଅପୋଜିଟ୍ ସାଇଡ଼୍ ଯେଉଁ ସାଇଡ଼୍ରେ ଆପଣଙ୍କର ପାହାଡ଼ର ଅପୋଜିଟ୍ ସାଇଡ଼୍ ସେଇଟା ହେଲା ଅନୁପାତ ସାଇଡ଼୍, ସେଠାରେ ଆପଣ ବୃଷ୍ଟିପାତ ହେବ ନାହିଁ, ବହୁତ କମ୍ ହେବ। ତେଣୁ ଏଇଭଳି ସିଚୁଏସନ୍ କ'ଣ ହୁଏ ନା, ଯେଉଁଠି ଯେଉଁଠି ପାହାଡ଼ ଅଛି ତେଣୁ ତା ସାମ୍ନା ପଟର ପ୍ରବଳ ବୃଷ୍ଟିପାତ ହେବ, ତା ହିମାଳୟ ସାଇଡ଼୍ରେ ପ୍ରବଳ ବୃଷ୍ଟିପାତ ହେବ, କାହିଁକି ନାହିଁ ମୌସୁମୀ ବାୟୁ ସେଠି ଯାଇକି ବାଧାପ୍ରାପ୍ତ ହେବେ, ବାଧାପ୍ରାପ୍ତ ହେଲା ସେ ଉପରକୁ ଉଠିଯାଏ, ଉପରେ ସେ ଘନୀଭୂତ ହୋଇ ପୁଣି ବୃଷ୍ଟିପାତ କରିଥାଏ। ଅର୍ଥାତ୍ ଏ ମୌସୁମୀ ବାୟୁର ଜଳୀୟ ଅଂଶ ଅଧିକା ଥାଏ, ଜଳୀୟ ଅଂଶ ନଥିଲେ ଖାଲି ଉପରକୁ ଗଲେ କ'ଣ ହେବ, ଆପଣଙ୍କର ଜଳୀୟ ଅଂଶ ନାହିଁ ସେ ଯାଇକି ଉପରେ କ'ଣ କରିବେ, ତେଣୁ ଜଳୀୟ ଅଂଶ ଆଣିଲା କାଠୁ ନା ସମୁଦ୍ର ରାସ୍ତି, ତେଣୁ ମୌସୁମୀ ବାୟୁ ସର୍ଚ୍ଚ ହେଲା ଆପଣ ସମୁଦ୍ର, ତେଣୁ ସମୁଦ୍ର ସେ ଯେତେବେଳେ ଯାଉଛି ସେତେବେଳେ ପ୍ରବଳ ପରିମାଣରେ ସେ ଜଳୀୟ ବାଷ୍ପ ନେଇଯାଏ, ଯେଉଁ ଜଳୀୟ ବାଷ୍ପ ନେଲା ପରେ ସେଟା ସେ ବାଧାପ୍ରାପ୍ତ ହୋଇ ଉପରକୁ ଉଠିଯାଏ, ଉଠିଯାଇ ଘନୀଭୂତ ହୋଇ ପୁଣି ବୃଷ୍ଟିପାତ କରେ। ତେଣୁ ପ୍ରତିପାଦ ସାଇଡ଼୍ରେ ଅଧିକ ବୃଷ୍ଟି ହେବ, ଅନୁପାତ ସାଇଡ଼୍ରେ କମ୍ ବୃଷ୍ଟି ହେବ, ଏଇଟା ମନେ ରଖିବେ। ପାହାଡ଼ର ସାମ୍ନା ପଟ ହେଉଛି ଆପଣଙ୍କ ଯେଉଁ ପଟରେ ବାୟୁ ବାଧାପ୍ରାପ୍ତ ହେବ ସେଇଟା ହେଉଛି ଆପଣଙ୍କର ପ୍ରତିପାଦ ସାଇଡ଼୍, ଆଉ ଯେଉଁଟା ଅପୋଜିଟ୍ ସାଇଡ଼୍ ହେବ ସେଇଟା ଅନୁବାଦ ସାଇଡ଼୍। ମୃତ୍ତିକାର ମଧ୍ୟ ସେମିତି ଗାଢ଼ ମୃତ୍ତିକାରଙ୍ଗ ମଧ୍ୟ ଅଧିକ ଉତ୍ତାପ ଗ୍ରହଣ କରିଥାଏ, ଯେମିତି କଳା ଆଉ ଲାଲ ମାଟି ସେଠି ଖୁବ୍ ଶୀଘ୍ର ଗରମ ହୋଇଯାଏ, ଏବଂ ଇଏ ତାପମାତ୍ରା ମଧ୍ୟ ଅଧିକ ରଖିଥାଏ, ଯାହାଫଳରେ ସେଠିକାର ମଧ୍ୟ ବାୟୁମଣ୍ଡଳ ଗରମ ହୋଇଥାଏ। ଉଦ୍ଭିଦ ଜଳବାୟୁ ମଧ୍ୟ ଆର୍ଦ୍ରତା ବୃଦ୍ଧି କରିବା ସାହାଯ୍ୟ କରେ, ଯେମିତି ଉତ୍ସେଚନ ପ୍ରକ୍ରିୟାର ଜଳବାୟୁ ସିଏ ଜଳ ମାନେ ବାୟୁମଣ୍ଡଳକୁ ଅଧିକ ଉତ୍ସେଚନ କରିବା ଦ୍ୱାରା ଜଳୀୟ ବାଷ୍ପ ଅଧିକ ବାହାରେ, ତେଣୁ ଯାହାଫଳରେ ବାୟୁମଣ୍ଡଳ ମଧ୍ୟ ଆଦତ୍ତା ରହିଥାଏ। ତାପରେ ଆମେ ଜାଣିବା ଭାରତର ଜଳବାୟୁ ନିୟାମକ ଗୁଡ଼ିକ କ'ଣ, ଯେଉଁଟାକି ଆପଣଙ୍କର ଭଲକି ଟିକେ ବୁଝିବା, ଧ୍ୟାନ ସେକ ଦେଖିବେ ଜଳବାୟୁ ନିୟାମକ କ'ଣ। ଯେଉଁ କଥା ମୁଁ କହିଲି ଯେ ଜଳବାୟୁ ଗୁଡ଼ିକ ଆପଣଙ୍କ ନିୟାମକ ଗୁଡ଼ିକ ଆଇଡ଼ିଆ ଆପଣ ନେଲେ, ଦଶଟା ନିୟାମକ ଗୁଡ଼ିକ ବୁଝିଲେ, ସେ ଦଶଟା ନିୟାମକ ଆଉ ଟିକେ ଡିପ୍ଲି ବୁଝିବା, ଯେଉଁଟାକି ଆପଣଙ୍କୁ ସହଜ ଲାଗିବ, ଯେତିକି କଥା କହିଲେ ସେଇ ଜିନିଷ ଆଉ ଟିକେ ଡିପ୍ ବୁଝିବା। ସବୁଗୁଡ଼ା ଗୋଟେ କ୍ୱେଶ୍ଚିନ୍ ପଏଣ୍ଟେଡ୍ କ୍ୱେଶ୍ଚିନ୍, ଆପଣ କିଛି ବି କନଫ୍ୟୁଜନ୍ ହେବ ନାହିଁ। ଯେଉଁ ମ୍ୟାପ୍ କହୁଛି ସେ ମ୍ୟାପ୍କୁ ଭଲକି ଫଲୋ କରିବେ। ଦେଖନ୍ତୁ ଏଠି ଗୋଟେ ମୁଁ ସିମ୍ପଲ୍ ଆପଣ କରିଛି ମ୍ୟାପ୍ଟା, ଯେଉଁଥିରେ ମନେ ରଖିବେ ଆପଣ ମନେ ରଖିବା ଟ୍ରିକ୍ ମଧ୍ୟ, ଆପଣଙ୍କର ଭାରତକୁ ଯେମିତି ବିଶ୍ୱବୃତ୍ତ ଆପଣଙ୍କର ମାନେ ଆଫ୍ରିକାକୁ ଦ୍ୱିଭାଗ କରିଛି, ସେମିତି ଆମ ଭାରତକୁ ଦ୍ୱିଭାଗ କରିଛି କର୍କଟ କ୍ରାନ୍ତି। ମନେ ରଖିବେ ଭାରତକୁ କ'ଣ ଦ୍ୱିଭାଗ କରିଛି ନା କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି ମକର କ୍ରାନ୍ତି କ'ଣ ଜାଣିଛନ୍ତି ତ, ମାନେ ଏଇ ଜିନିଷଟା ସହଜ କଥା ଆପଣ
ସବୁବେଳେ ମୁଁ ଗୋଟେ ଗୋଟେ କହିଦେଉଛି ଆପଣଙ୍କୁ, ଏଇଟା ହେଲା ବିଷୁବୃତ୍ତ, ଯେଉଁଟା ଉପରେ ରହିଲେ ସେଇଟା କର୍କଟ କ୍ରାନ୍ତି, ଯେଉଁଟା ତଳେ ରହିଲେ ସେଇଟା ମକର କ୍ରାନ୍ତି, ସରିଲା। ଏପଟେ ଆପଣ ଉତ୍ତର ଗଲା ତ, ଏପଟେ ଦକ୍ଷିଣ ଗଲା ତ, ଦକ୍ଷିଣ ମେରୁ ବା ଉତ୍ତର ମେରୁ। ତେଣୁ ଏଇ ଜିନିଷଟା ଯେଉଁଟାକି କହିଲେ କର୍କଟ କ୍ରାନ୍ତି, ତେଣୁ ଭାରତ ଏଇଟାକୁ ଦେଖା କରିଛି, ଅର୍ଥାତ୍ ଗୁଜୁରାଟରୁ ଷ୍ଟାର୍ଟ ହେବ, ଯେଉଁଟା କଚ୍ଛରୁ ଷ୍ଟାର୍ଟ ହୋଇକି ମିଜୋରାମ ଦେଇ ପାସ୍ କରିଛି, ଯାହାଫଳରେ କି ଆପଣଙ୍କର ବୃଷ୍ୟବୃତ୍ତ କଥା ମୁଁ କହିଥିଲି କ'ଣ, ଅଧିକ ଗରମ ହେବ, କାରଣ ସୂର୍ଯ୍ୟର କିରଣ ଏଠି ଅଧିକ ରହୁଛୁ, ତା ସହିତ କର୍କଟ କ୍ରାନ୍ତି ମଧ୍ୟ ଅଧିକ ଟିକେ ଗରମ ରହିବ। କିନ୍ତୁ କର୍କଟ କ୍ରାନ୍ତିର ଆପଣଙ୍କ ଯେଉଁ ଏଇ କର୍କଟ କ୍ରାନ୍ତିର ସାଉଥରେ ଅଧିକ ଗରମ ନା ନର୍ଥରେ ଅଧିକ ହେବ, ଅଟୋମେଟିକ୍ ସାଉଥରେ, କାରଣ ସୂର୍ଯ୍ୟର କିରଣ ଆପଣଙ୍କ ଯେଉଁ ମେନ୍ ରହିଲା ବିଶ୍ୱବୃତ୍ତ, ଏ ବିଶ୍ୱବୃତ୍ତ ଉପରେ ଅଧିକ ପଡ଼ୁଛୁ, ଏଠି ପଡ଼ୁଛୁ ଅର୍ଥ ଏଠି ମଧ୍ୟ ପଡ଼ୁଛୁ, ତାଠୁ ଏଠି ଟିକେ କମ୍ ପଡ଼ିବ, ନର୍ଥ ଆଡ଼ୁ କମ୍ ପଡ଼ିବ, ଅର୍ଥାତ୍ ଯେଉଁ ଏରିଆରେ ଆପଣଙ୍କର ଅଧିକ ତାପମାତ୍ରା ରହିବ ସେଠି ଆପଣଙ୍କର ଅଧିକ ଗରମ ରହିବ। ତେଣୁ ଏଇ ସାଉଥ ଅଞ୍ଚଳରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହେବ, ବା ଯେଉଁଟା କର୍କଟ କ୍ରାନ୍ତିର ଦକ୍ଷିଣ ପାଖରେ ଆପଣଙ୍କର କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହେବ, ଯେଉଁଠିକି ଅଧିକ ଉତ୍ତାପ ଆଲୋକ ପାଇଥାଏ ସୂର୍ଯ୍ୟର, ତା ସହିତ ଆପଣଙ୍କର କର୍କଟ କ୍ରାନ୍ତିର ଯେଉଁଟା ଉତ୍ତର ସାଇଡ଼୍ରେ ରହିବ ସେଠି ଉପକ୍ରାନ୍ତୀୟ ଜଳବାୟୁ ଅନୁଭୂତ ହେବ। ମାନେ ତାହେଲେ ଏଇ ଯେଉଁ ଅକ୍ଷାଂଶ କଥା କହିଥିଲି, ଇଏ ବି ଗୋଟେ ଅକ୍ଷାଂଶ, ତେଣୁ ଏଇ ଅକ୍ଷାଂଶ ଆପଣ ରହିଲା ଯେଉଁଟା କର୍କଟ କ୍ରାନ୍ତି ଅକ୍ଷାଂଶ, ତା'ର ଆପଣଙ୍କର ନର୍ଥ ସାଇଡ଼୍କୁ ଆପଣ ଯେଉଁ ଭାରତ ଯେଉଁ ଜାଗା ଗୁଡ଼ା ଲୋକେସନ୍ ଅଛି ଆପଣଙ୍କର, ଏଇଟା ଦେଖନ୍ତୁ ଆପଣଙ୍କର ଯେମିତି ଭାରତ ଆପଣ ଏଇ କଚ୍ଛରୁ ଆରମ୍ଭ ହେଲା ଆପଣ କର୍କଟ କ୍ରାନ୍ତି, ଆସି ଆପଣ ମିଜୋରାମ ଦେଇ ପାସ୍ କଲା, ବୁଝିପାରୁଛନ୍ତି, ମିଜୋରାମ ଦେଇ ପାସ୍ କଲା, କିନ୍ତୁ ଆପଣଙ୍କର ଏଇ ସାଇଡ଼୍ରେ ଦେଖିବେ ଆପଣ ତାପମାତ୍ରା କମ୍, ଏପଟେ ଅଧିକ, ମନେ ରଖିବେ ଉପର ସାଇଡ଼୍ରେ ଆପଣ ତାପମାତ୍ରା କମ୍, ତଳ ସାଇଡ଼୍ରେ ଆପଣ ତାପମାତ୍ରା ଅଧିକ, ତେଣୁ ଏଠି ଆପଣଙ୍କ ଜଳବାୟୁ ଅଲଗା ଆଉ ତଳ ସାଇଡ଼୍ରେ ଦକ୍ଷିଣ ସାଇଡ଼୍ରେ ତାପମାତ୍ରା ବା ଜଳବାୟୁ ଅଲଗା, ମନେ ରହିଲା। ତେଣୁ କଚ୍ଛର ଯେଉଁ ମିଜୋରାମ ଦେଇ ପାସ୍ କରିଛି ଆପଣ କର୍କଟ କ୍ରାନ୍ତି ଅନୁଯାୟୀ ମଧ୍ୟ ଜଳବାୟୁ ପ୍ରଭାବିତ ହୋଇଥାଏ। ଗୋଟେ କଥା ଆପଣ ବୁଝିପାରିଲେ କର୍କଟ କ୍ରାନ୍ତି କେମିତି ଜଳବାୟୁକୁ ନିୟମକୁ ପ୍ରଭାବିତ କରୁଛି, ତାକୁ ଜାଣିପାରିଲେ ଭାରତର ଜଳବାୟୁକୁ। ତାପରେ ଆମେ ଦେଖିବା ହିମାଳୟ ଯେଉଁ ପ୍ରଭାବ ରହୁଛି ଜଳବାୟୁକୁ କେମିତି ପ୍ରଭାବିତ କରୁଛି, ଭାରତୀୟ ଜଳବାୟୁକୁ କେମିତି ପ୍ରଭାବିତ କରୁଛି, ଏ ତ ଆପଣ କହିସାରିଛି। ପ୍ରଥମ କଥା ଦେଖନ୍ତୁ, ହିମାଳୟ ଯେଉଁ ଅଛି ଆପଣଙ୍କର, ହିମାଳୟ ବହୁତ ଉଚ୍ଚ, ମନେ ରଖନ୍ତୁ, ଏଇଠି ସବୁଠୁ ବଡ଼ ବଡ଼ ଶୃଙ୍ଗ ମଧ୍ୟ ଅଛି, ସବୁଠୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ମଧ୍ୟ ଏଇଠି ଅଛି। ହିମାଳୟର ଯେଉଁ ମାନେ ଷ୍ଟ୍ରକ୍ଚର ଭାରତକୁ ପୁରା ଗୋଟେ ପ୍ରକାର ନର୍ଥ ସାଇଡ଼୍ରୁ କଭର୍ କରି ରଖିଛି, ଅର୍ଥାତ୍ ଏସିଆର ଯେଉଁ ମଧ୍ୟଭାଗରେ ଯେଉଁ ଶୀତଳ ବାୟୁ ଯେଉଁଗୁଡ଼ା ଅଛି, ସେ ଶୀତଳ ବାୟୁ ହିମାଳୟ ଦ୍ୱାରା ପାସ୍ କରିକି ଆସିପାରେନି, ଏଠି ବାଧାପ୍ରାପ୍ତ ହୁଏ। ଯଦି ଶୀତଳ ବାୟୁ ଆସିଥାନ୍ତା ତାହେଲେ ଏଠି ପୁରା ପ୍ରବଳ ଥଣ୍ଡା ହୋଇଥାନ୍ତା, ତେଣୁ ଇଣ୍ଡିଆକୁ ଶୀତଳ ବାୟୁ ସାଧାରଣତଃ ଏଇ ହିମାଳୟ ଅବଜର୍ଭ କରିନି। ଯେତେବେଳେ ଆପଣ ଶୀତ ଦିନେ ଆସେ ବା ଯେତେବେଳେ ନର୍ଥ ସାଇଡ଼୍ରେ ପୁରା ଥଣ୍ଡା ଆସେ, ସୂର୍ଯ୍ୟର ନର୍ଥ ଆଣେ ବା ଉତ୍ତରାଣୀ ଗତି ବେଳକୁ ନର୍ଥ ସାଇଡ଼୍ରେ ପୁରା ଥଣ୍ଡା ରହିବ, ତେଣୁ ଏ ଥଣ୍ଡାଟା ବା ଶୀତଳ ବାୟୁ ମାନେ ଭାରତକୁ ପ୍ରବେଶ କରିପାରେ ନାହିଁ, ଅଧିକ ପ୍ରବେଶ କରିପାରେ ନାହିଁ, ଯାହାଫଳରେ ହିମାଳୟ ଦ୍ୱାରା ବାଧାପ୍ରାପ୍ତ ହୁଏ। ତେଣୁ ବାୟୁମଣ୍ଡଳ ମଧ୍ୟ ଜଳବାୟୁ ମଧ୍ୟ ଭାରତର ଅଲଗା ଆସିଥାଏ ଏହି ହିମାଳୟ ପ୍ରଭାବ ଦ୍ୱାରା। ତାହେଲେ ଆପଣ ଦୁଇଟା କଥା ଟିକେ ବୁଝିଲେ, ଯେ ହିମାଳୟ ଆଉ କିଭଳି ଆପଣ କର୍କଟ କ୍ରାନ୍ତି ଆମ ଜଳବାୟୁକୁ ପ୍ରଭାବିତ କରୁଛୁ ତାକୁ ମଧ୍ୟ ଆମେ ବୁଝିଲେ। ଏବେ ଆମେ ବୁଝିବା ବାୟୁର ଚାପ ଓ ବାୟୁର ପ୍ରଭାବ। ଦେଖନ୍ତୁ, ଭାରତର ଜଳବାୟୁ ପାଗ ତିନୋଟି ଅବସ୍ଥା ଉପରେ ନିର୍ଭର କରେ। ଯେମିତି ଆପଣଙ୍କ ପ୍ରଥମ ଅବସ୍ଥା ହେଉଛି ବାୟୁର ଚାପ ଓ ଭୂପୃଷ୍ଠର ବାୟୁ ପ୍ରଭାବ, ଦ୍ୱିତୀୟ ହେଉଛି ଆପଣଙ୍କର ଉର୍ଦ୍ଧ୍ୱସ୍ତର ବାୟୁ ପ୍ରଭାବ, ତୃତୀୟ ହେଉଛି ଆପଣଙ୍କ ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଓ କ୍ରାନ୍ତୀୟ ଲଘୁଚାପ, ମନେ ରହିଲା। ଏଇ ତିନିଟା ହିଁ ଆମର ଭାରତର ବାୟୁଚାପ ଓ ବାୟୁ ପ୍ରଭାବକୁ ପ୍ରଭାବିତ କରେ। ଦେଖନ୍ତୁ, ମୁଁ ସବୁ କଥା ଆପଣ କହିକି ଯାଉଛୁ, ଯେତିକି ପଏଣ୍ଟ ଆପଣ କହୁଛୁ ସବୁଗୁଡ଼ା ଆପଣ ଭାରତର ଜଳବାୟୁକୁ ପ୍ରଭାବିତ କରୁଛୁ, କିନ୍ତୁ କିଛି ଜିନିଷ ଆପଣ ମନେ ରଖିବେ, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ଆସିଲା ଭଳିଆ, ଏସବୁ ଜିନିଷ ବୁଝିପାରିଲେ ଆପଣ ଯଦି କିଛି ବି କୋଶ୍ଚିନ୍ ବୁଲେଇ ବୁଲେଇ ପକାଉଛି, ଆପଣ ବି ସର୍ଟ ତାକୁ ମନେ ରଖିବେ। ଏଠି କ'ଣ କହିଲା, ଭାରତର ଜଳବାୟୁ ଓ ପାଗକୁ ଆପଣ ତିନିଟି ଅବସ୍ଥାର ଉପରେ ନିର୍ଭର କରିବେ। ଯେଉଁ ଜଳବାୟୁ ବର୍ତ୍ତମାନ ଲାଷ୍ଟ ଆମେ ସବୁ କିଛି ମାନେ କମ୍ପ୍ରେସ୍ କରିଦେଲେ, ଯେ ତିନିଟା ଅବସ୍ଥା କ'ଣ, ପ୍ରଥମ ହେଲା ବାୟୁର ଚାପ ଭୂପୃଷ୍ଠ ବାୟୁ ପ୍ରଭାବ ଏବଂ ଉର୍ଦ୍ଧ୍ୱସ୍ତର ବାୟୁ ପ୍ରଭାବ ଆଉ ପଶ୍ଚିମ ଲଘୁଚାପ ବିଶୃଙ୍ଖଳା, ତା ସହିତ ଆପଣ କ୍ରାନ୍ତୀୟ ଲଘୁଚାପ, ଏଗୁଡ଼ା ସବୁ ଆପଣଙ୍କର ଭାରତର ଜଳବାୟୁକୁ ପ୍ରଭାବ କରେ। ସେ ଦଶଟା ନିୟମକୁ ବି ପ୍ରଭାବିତ କରୁଛୁ, ଏଠି ଦୁଇଟା ଯେଉଁ କହିଲେ ତାକୁ ମଧ୍ୟ ପ୍ରଭାବିତ କରୁଛୁ, କିନ୍ତୁ ସବୁ କମ୍ପ୍ରେସ୍ କଲାକୁ ଏଇ ତିନିଟା ଜିନିଷ ଆମେ ଲାଷ୍ଟ ବାହାରିଲେ। ଏଇ ତିନିଟା ଜିନିଷକୁ ଆମେ ଟିକେ ବୁଝିବା ଟିକେ। ପ୍ରଥମ କଥା ଆମେ ବୁଝିବା ବାୟୁର ଚାପ ଓ ଭୂପୃଷ୍ଠ ବାୟୁ ପ୍ରଭାବ। ଏଇ ଜିନିଷ ଆପଣ ଟିକେ ଟିକେ ଆଇଡ଼ିଆ ଆପଣ ଅଲରେଡ଼ି ପାଇଛନ୍ତି, ଯେଉଁଟା କ୍ଲାସ୍ ସେଭେନ୍ ମୁଁ ବୁଝେଇଥିଲି, ଯେଉଁଟା ଆୟନ ବାୟୁ ଆପଣଙ୍କୁ ବୁଝିଥିଲି, ବାଣିଜ୍ୟ ବାୟୁ ବୁଝିଥିଲି, ବାୟୁର କିଭଳି ଆପଣଙ୍କର ସ୍ତର ଆପଣ ମାନେ ଗତି କରୁଛୁ ସେ ଜିନିଷ ଆପଣଙ୍କୁ ବୁଝେଇଥିଲି। ତାକୁ ମଧ୍ୟ ଆପଣଙ୍କ ଜିଓଗ୍ରାଫି ପ୍ଲେଲିଷ୍ଟ ଅଛି, ତାକୁ ମଧ୍ୟ ଚେକ୍ କରନ୍ତୁ, ପୁରା ସୁନ୍ଦର ଭାବେ ଏକ୍ସପ୍ଲେନେସନ୍ କରାଯାଇଛି, କିଛି ବି ଆପଣ ଡାଉଟ୍ ରହିବନି। ଦେଖନ୍ତୁ, ଏଠି ଆମେ ଦେଖିବା ପ୍ରଥମ କଥା କହିଲେ ସାଉଥ ନର୍ଥ ଆପଣ ଚିହ୍ନିବା ପାଇଁ କିଛି କଷ୍ଟ କରିବେ, ଭୂଗୋଳ ପଢ଼ିବା ମାନେ ଉପରଟା ସବୁ ନର୍ଥ ନେବେ, ତଳଟା ସବୁ ସାଉଥ ନେବେ, ଏବଂ ଡାହାଣ ସାଇଡ଼୍ଟା ଆପଣ ଇଷ୍ଟ ନେବେ, ବାଁ ସାଇଡ଼୍ଟା ଆପଣ ୱେଷ୍ଟ ନେବେ। ଏଇ ଜିନିଷଟା ଜାଣିସାରିଲା ପରେ ଆପଣ ଜାଣିଛନ୍ତି ବିଶ୍ୱ ରେଖା, ଯେଉଁଟାକି ଆପଣଙ୍କର ପୃଥିବୀକୁ ଦିଭାଗ କରିଛି। ବିଶ୍ୱ ରେଖା କଥା ମୁଁ କ'ଣ କହିଥିଲି, ସାଧାରଣତଃ ତାପମାତ୍ରା ଅଧିକ ହେବ, ହେବ ନା ହେବନି, କାରଣ ସୂର୍ଯ୍ୟର କିରଣ ଏଠି ଲମ୍ବ ହୋଇପାରୁଛୁ। ଯଦି ଏଠି ତାପମାତ୍ରା ଅଧିକ ହେବ, ସୂର୍ଯ୍ୟର କିରଣ ଏଠି ଆପଣଙ୍କୁ ଅଧିକ ପଡ଼ିଲା ଏଇ ବିଶ୍ୱଭୂତ ଅଞ୍ଚଳରେ, ତ ସେ ଅଞ୍ଚଳ ଯେଉଁ ବାୟୁ ସ୍ତର ଅଛି ସେ ବାୟୁଟା କ'ଣ ହେବ, ବାୟୁଟା ଅଟୋମେଟିକ ଆପଣଙ୍କର ଗରମ ହେବ, ଗରମ ହେଲା ପରେ ହାଲୁକା ହେବ, ହାଲୁକା ହେବ ମାନେ କ'ଣ କହିଥିଲେ, ହାଲୁକା ହେବ ଅର୍ଥ ଆପଣଙ୍କ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେଲା ପରେ ସେ ବାୟୁ ଉପରକୁ ଗତି କରିବ, ଉପରକୁ ପଳାଇବ, ତେଣୁ ଏଇ ଲଘୁଚାପ ଅଞ୍ଚଳକୁ ଫିଲ୍ଅପ୍ କରିବା ପାଇଁ ତ ବାୟୁ ଦରକାର ନା,
ଏଇ ଲଘୁଚାପ ଅଞ୍ଚଳକୁ ବାୟୁ ଫିଲଅପ୍ କରିବା ପାଇଁ ଗୁରୁଚାପ ଅଞ୍ଚଳ ବାୟୁ ଆସିବ, ଯେଉଁଟାକି ଉପକ୍ରାନ୍ତୀୟ ଗୁରୁଚାପ ପ୍ରଳୟ। ଉପକ୍ରାନ୍ତୀୟ କାହିଁକି କହିଲେ ନା, ଏଇଟା କର୍କଟ କ୍ରାନ୍ତି ଅଞ୍ଚଳ କହୁଛୁ ବା ମକର କ୍ରାନ୍ତି ଅଞ୍ଚଳରୁ, ଉପକ୍ରାନ୍ତୀୟ ଗୁରୁଚାପ ଅଞ୍ଚଳରୁ ବା ପ୍ରଳୟରୁ ବାୟୁ ବର୍ତ୍ତମାନ ପ୍ରବାହିତ ହେବ। କିନ୍ତୁ ଏ ବାୟୁଟା ସିଧା ଆସିବ ନାହିଁ କେଉଁଠିକି, ନା ବିଷୁବୃତ୍ତ ଗତି ସିଧା ଆସିବ ନାହିଁ। ଇଏ କ'ଣ ହେଇଛି ନା, ଟିକିଏ ପଶ୍ଚିମ ପୂର୍ବ ଆକାରରେ ଗତି କରିବ। ଏ ଗତି କରିବା କାରଣ କ'ଣ ଜାଣିଛି, ପଶ୍ଚିମ ପୂର୍ବ ଆକାରରେ ଗତି କରିବ ମାନେ ସିଧା ଏମିତି ବିଷୁବୃତ୍ତ ଆଡ଼କୁ ଆସିବ ନାହିଁ, ଇଏ ପଶ୍ଚିମ ପୂର୍ବ ଆଡ଼କୁ ଗତି କରିବ। କରିବାର କାରଣ ହେଉଛି ଆପଣଙ୍କର ମନେ ରଖନ୍ତୁ, ଯେ ବାଙ୍କି ଯିବାର କାରଣ ହେଉଛି ଆପଣଙ୍କର କରିଓଲିସ୍ ବଳ। ଏଇ କରିଓଲିସ୍ ବଳ କ'ଣ ଜାଣିଛନ୍ତି, ଏଇଟା ଆପଣ ଥମ୍ବନେଲ୍ କ୍ୱେଶ୍ଚନ୍ ଦେଉଛନ୍ତି। କରିଓଲିସ୍ ବଳ ଆପଣ ବାରମ୍ବାର ଏଇଟା କ୍ୱେଶ୍ଚନ୍ ଆସେ ପରୀକ୍ଷାରେ। କରିଓଲିସ୍ ବଳ ହେଲା, ଆପଣ ମନେ ରଖନ୍ତୁ, ମୁଁ ଏହା ମଧ୍ୟ ବୁଝିଛି ଆପଣ, ଯେଉଁ ପୃଥିବୀ ଆପଣ ବୁଲୁଛି ଜାଣିଛନ୍ତି, ପୃଥିବୀ ଆପଣ ବୁଲୁଛନ୍ତି ପଶ୍ଚିମରୁ ପୂର୍ବକୁ ଗତି କରୁଛୁ, ଅର୍ଥାତ୍ ଯେଉଁ ପୃଥିବୀ ଯେଉଁ ରୋଟେସନ୍ ହେଉଛି ତା ନିଜ ଚାରିପଟେ, ଯେଉଁଟାକି ଆପଣ ରୋଟେସନ୍ କରୁଛେ, ଏଇ ଗତି ସମୟର ତେଣୁ ତା ଭିତରେ ଯେଉଁ ଜିନିଷ ଗୁଡ଼ା ଅଛି ବା ଯାହା ବି ଆମେ ବି ଗତି କରୁଛେ, ଘର ଦ୍ୱାର ଗଛ ସବୁ ଗତି କରୁଛୁ, ତା ସହିତ ବାୟୁ ସ୍ତର ବି ଲାଗିଛି ଯେଉଁଟା, ସେଟା ବି ଗତି କରୁଛି ନା କ'ଣ। ତେଣୁ ଏଇ ଗତି ଦ୍ୱାରା ଏଇ ଯେଉଁ ବାୟୁ ଗୁଡ଼ା ସିଧା ଆସିବା କଥା, ସେ ଅଟୋମେଟିକ୍ କ'ଣ ହେବ ନା, ଟିକେ ପୂର୍ବ ଆଡ଼କୁ ଗତି କରୁଛି, ଅର୍ଥାତ୍ ପଶ୍ଚିମରୁ ପୂର୍ବକୁ ଗତି କରିବ। ତାହେଲେ କିଏ ରେସ୍ପନ୍ସିବଲ୍ ଏଇ ଗତି କରିବା, ଟିକେ ବେଣ୍ଡ ହେଇକି ଯିବା କଥା, ବାୟୁରୁ ବଙ୍କେଇବାର କାରଣ କିଏ ନା, କରିଲେସ୍ ବଳ। କରିଲେସ୍ ହେଲା ପୃଥିବୀର ଯେଉଁ ଘୂର୍ଣ୍ଣନ ଯୋଗୁଁ ଯେଉଁ ବଳ ସୃଷ୍ଟି ହେଉଛି ବା ଯେଉଁ ବଳ ଦ୍ୱାରା ଅନ୍ୟାନ୍ୟ ବସ୍ତୁ ବା ଅନ୍ୟାନ୍ୟ ବାୟୁ ସ୍ତର ଗତି କରୁଛି, ତାକୁ ଆପଣଙ୍କ କରିଲେସ୍ ଫୋର୍ସ କହିବେ। ବା ଇଏ ମଧ୍ୟ ପାଣି କ୍ଷେତ୍ର ବା ଯେଉଁଟା ସମୁଦ୍ର ସତକତ୍ର ମଧ୍ୟ ପ୍ରଭାବିତ ହୋଇଥାଏ ବା ସମୁଦ୍ର ସତକତ୍ର ଇଫେକ୍ଟ କରିଥାଏ ବା ସମୁଦ୍ର ସତର ମଧ୍ୟ ରିଲେଟେଡ୍ ଅଛି ଏଇ କରିଲେସ୍ ଫୋର୍ସ। ତାହେଲେ ବୁଝିପାରିଲେ ଯେ ବାୟୁଚାପ ବା ଭୂପୃଷ୍ଠ ବାୟୁ ପ୍ରଭାବ କେମିତି ରେସ୍ପନ୍ସିବଲ। ବାୟୁଚାପ ମୁଁ କହିଲି, ଲଘୁଚାପ ଯେଉଁଟା କହିଲି, ଗୁରୁଚାପ କଥା କହିଲି, ତା ସହିତ ବାୟୁ ପ୍ରଭାବ କେମିତି ହେଲେ ଜାଣିପାରିଲେ, ବଙ୍କିବାର କାରଣ ବି ଜାଣିପାରିଲେ। ତେଣୁ ଏଇଟା ପରୀକ୍ଷା ଯଦି ପଡ଼ୁଛୁ, କାହିଁକି ପୂର୍ବରୁ ପଶ୍ଚିମର ପୂର୍ବକୁ ବାୟୁ ବଙ୍କିଯାଏ ବା ବାୟୁ ସ୍ତର ବା ବାୟୁ ପ୍ରଭାବ ପରିବର୍ତ୍ତନ ହୋଇଥାଏ, ନା କରିଓଲିସ୍ ଫୋର୍ସ ବା କରିଓଲିସ୍ ବଳ ପାଇଁ ପରିବର୍ତ୍ତନ ହୋଇଥାଏ। ଏହାକୁ ମଧ୍ୟ ଫେରାଲ୍ସ ଲ ମଧ୍ୟ କୁହାଯାଏ। କରିଓଲିସ୍ ଲ ଆଉ ଟିକେ କହିଦେଉଛି ଆପଣଙ୍କୁ, ଅର୍ଥାତ୍ ଆପଣ କରିଓଲିସ୍ ବଳ ଯେଉଁଟାକି ଆପଣଙ୍କ ଫେରାଲ୍ସ ନିୟମ କୁହାଯାଏ, ତାକୁ ଆପଣ ପୃଥିବୀ ଘୂରିବା ଦ୍ୱାରା ଯେଉଁ ବଳ ସୃଷ୍ଟି ହୁଏ ତାକୁ ଆପଣ କରିଓଲିସ୍ ବଳ କହିବେ, ଯେଉଁଟାକି ଆପଣଙ୍କର ପାଣି କ୍ଷେତ୍ର ଆପ୍ଲାଏ ହେଉଛି ବା ଜଳ କ୍ଷେତ୍ର ମଧ୍ୟ ଆପ୍ଲାଏ ହେଉଛି, ତା ସହିତ ବାୟୁ ସ୍ତର ମଧ୍ୟ ଆପ୍ଲାଏ ହେଉଛି। ନେକ୍ସଟ ଦେଖିବା ଆପଣ ଶୀତ ଋତୁର ବାୟୁ ପ୍ରଭାବ କେମିତି ହେଉଛି। ଦେଖନ୍ତୁ, ଶୀତ ଋତୁର ବାୟୁ ପ୍ରଭାବ ପାଇଁ ଆମେ ହିମାଳୟ କଥା ଟିକେ ଆଇଡ଼ିଆ ନେବା। ହିମାଳୟ କଥା ଆଇଡ଼ିଆ ନେବା, ମୁଁ କହିଲି କ'ଣ, ଶୀତ ଋତୁରେ ବର୍ତ୍ତମାନ ନର୍ଥ ସାଇଡ୍ ଅଧିକ ଥଣ୍ଡା ହେବ ନା ସାଉଥ୍ ସାଇଡ଼୍, ଅଟୋମେଟିକ୍ ନର୍ଥ ହେବ, କାରଣ ନର୍ଥ ସାଇଡ଼୍କୁ ଯେତେ ଯେତେ ନର୍ଥ ହେବ ଆପଣଙ୍କର ସୂର୍ଯ୍ୟର କିରଣ ସେଠି କମ୍ ପଡ଼ୁଥିବ, ଯାହାଫଳରେ ସେଠି ଅଧିକ ଥଣ୍ଡା ହେବ। ଅର୍ଥାତ୍ ହିମାଳୟର ଉପର ପାର୍ଶ୍ୱରେ ଯଦି ଥଣ୍ଡା ବାୟୁ ରହିବ, ସେଠି ଆପଣଙ୍କ କି ଚାପ ହେବ, ଥଣ୍ଡା ବାୟୁ ଅର୍ଥ ଆପଣଙ୍କର ଗୁରୁଚାପ ଅଞ୍ଚଳ ବା ଗୁରୁଚାପ ବଳୟ ସୃଷ୍ଟି ହେଇଛି। ଏବଂ ଯେଉଁଠି ଆପଣ ଟିକେ ହାଲକା ଗରମ ଅଛି, ଯେଉଁଠିକି ଆପଣ ସମୁଦ୍ର ସାଇଡ଼୍ରେ, ସେଠି ଆପଣଙ୍କର ସମୁଦ୍ର ଉପରେ କି ବାୟୁ ହୋଇଥିବ ନା, ସେଠି ଆପଣଙ୍କର ଲଘୁଚାପ ସୃଷ୍ଟି ହୋଇଥିବ, ଯେଉଁଠିକି ଆପଣଙ୍କର ବାୟୁର ଚାପ କମ୍ ଥିବ। କିନ୍ତୁ ଏଠି ଆପଣଙ୍କର ନର୍ଥ ସାଇଡ଼୍ରେ ଯେଉଁଠି ଥଣ୍ଡା ଥିବ, ବାୟୁଚାପ ଅଧିକ ଥିବ, ଅର୍ଥାତ୍ ଗୁରୁଚାପ ବଳୟ ସେଠି ସୃଷ୍ଟି ହୋଇଥିବ। ତେଣୁ ମୁଁ କହିଥିଲି କ'ଣ, ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ସବୁବେଳେ ବାୟୁ ପ୍ରବାହିତ ହେବ, ଏଇଟା ସବୁ ମନେ ରଖିବେ ସବୁବେଳେ, ଗୁରୁଚାପରୁ ଲଘୁଚାପକୁ ବାୟୁ ପ୍ରବାହିତ ହେବ। ତେଣୁ ଏଠି ବାୟୁ ଗତି ହେଲା କାହିଁକି ନା, ଆପଣଙ୍କ ଶୀତ ଦିନେ ବାୟୁର ଯେଉଁ ତାପମାତ୍ରା ପରିବର୍ତ୍ତନ ହେବା, ସେଠିକାର ଯେଉଁ ଚାପ ବଳୟ ପରିବର୍ତ୍ତନ ହେଲା, ସେହି ଅନୁସାରେ ବାୟୁ ମଧ୍ୟ ଗତି ହେଉଛି। ନେକ୍ସଟ, ବାୟୁଚାପ ବା ବାୟୁ ପ୍ରଭାବ ଦାୟୀ କିଏ ନା, ଗ୍ରୀଷ୍ମ ଋତୁରେ ମଧ୍ୟ ବାୟୁ ପ୍ରଭାବ ପରିବର୍ତ୍ତନ ହୁଏ। ଏହା ହେଲା ଆପଣଙ୍କର ବେଶୀ ରେସ୍ପନ୍ସିବଲ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏଇଟା ହେଲା ଆପଣ ଗୋଟେ ଗ୍ରୀଷ୍ମ ଋତୁର ବହୁତ ବଡ଼ କାରଣ। ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଆସିଯାଏ, ତେଣୁ ଏହି ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କ'ଣ ବୁଝିପାରୁଛି ନା, ଅର୍ଥାତ୍ ଦକ୍ଷିଣ ସାଇଡ଼୍ରୁ ଏବଂ ପଶ୍ଚିମ ସାଇଡ଼୍ରୁ ଯେଉଁ ବାୟୁଟା ଗତି କରିବ, ଦକ୍ଷିଣ ସାଇଡ଼୍ରୁ ଏବଂ ପଶ୍ଚିମ ସାଇଡ଼୍ରୁ ଯେଉଁ ବାୟୁଟା ଗତି କରିବ, ସେଇଟାକୁ ଆପଣ ଦକ୍ଷିଣ ପଶ୍ଚିମ ବାୟୁ କହିବେ। ଏଠି ବୁଝିବା ପାଇଁ ଚେଷ୍ଟା କରିବା ପୁଣି ଆଉଥରେ, ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ଆପଣଙ୍କର ଗ୍ରୀଷ୍ମ ଋତୁ ବାୟୁ ପ୍ରଭାବ କେମିତି ହେଉଛୁ, ଆପଣଙ୍କ ମନେ ରଖନ୍ତୁ ସେଇ କଥା ଆଉଥରେ ମୁଁ କହୁଛୁ, ଯେଉଁଟାକି ଆପଣ ବିଶ୍ୱବୃତ ଯେଉଁଟାକି ରହୁଛି, ଆପଣ ବିଶ୍ୱବୃତ୍ତର ଯେଉଁ ଏରିଆ, ସେଠି ଆପଣ ସାଧାରଣତଃ ଯେଉଁ ତାପମାତ୍ରା କେତେ ରହିବ, ଅଧିକ ରହିବ, ଅଧିକ ରହିବ ଅର୍ଥ ଆପଣଙ୍କର ତା'ର ଯେଉଁ ଭାରତର ଆପଣ ଲୋକେସନ୍ ଦେଖିଛନ୍ତି, ଭାରତର ଯେଉଁ ଦକ୍ଷିଣ ସାଇଡ଼୍ରେ କେଉଁଟା ଅଛି, ଭାରତ ମହାସାଗର ଅଛି, ତେଣୁ ଭାରତ ମହାସାଗର ସାଇଡ଼୍ରେ ସେତେବେଳେ କ'ଣ ହେଇଥିବ ନା, ଆପଣଙ୍କର ଯେହେତୁ ଗ୍ରୀଷ୍ମ ଋତୁ ଆସିଯାଇଛି, ତେଣୁ ଏଠି ଆପଣଙ୍କର କ'ଣ ହେଇଥିବ ନା, ତାପମାତ୍ରା ଏପଟର ନଥିବ, ତାପମାତ୍ରା କେଉଁଠି ଅଧିକ ଥିବ ନା, ଆପଣଙ୍କ ନର୍ଥ ସାଇଡ଼୍ ପଳେଇଥିବ, ଅର୍ଥାତ୍ ସୂର୍ଯ୍ୟ ସେତେବେଳେ ନର୍ଥ ଆଡ଼କୁ ଅଧିକ କିରଣ ଦେଉଥିବ। ଗ୍ରୀଷ୍ମ ଋତୁ ହେଇଛି, ଆମେ ସେତେବେଳେ ଗରମ ଅନୁଭବ କରୁଛୁ, ଅର୍ଥାତ୍ ଏଠି ସୂର୍ଯ୍ୟର କିରଣ ଅଧିକ ରହୁଛୁ, ତେଣୁ ଉତ୍ତର ପଶ୍ଚିମ ଭାରତ, ତା ସହିତ ଆପଣ ଆଭ୍ୟନ୍ତର ଏସିଆର ଲଘୁଚାପ ସୃଷ୍ଟି ହୋଇଥିବ ସେ ସମୟରେ। ତେଣୁ ଲଘୁଚାପ ଯଦି ସୃଷ୍ଟି ହେଲା କେଉଁଠି, ଯେଉଁଠି ଆପଣଙ୍କର ଅଧିକ ଗରମ ହେଲା, ଗ୍ରୀଷ୍ମ ଋତୁ ଅନୁଭବ ହେଉଛି, ସେଠି ଆପଣ ଲଘୁଚାପ ସୃଷ୍ଟି ହେଇଛି। ଆଉ ଭାରତ ମହାସାଗର ଅଞ୍ଚଳରେ ବିଶ୍ୱବୃତ ରହିଲେ ବି ଆପଣଙ୍କ ଯେହେତୁ ସୂର୍ଯ୍ୟ କିରଣ ଆପଣ କେଉଁଠି ପଡ଼ିଛି, ଅଲରେଡ଼ି ନର୍ଥ ପଡ଼ିଛି, ସାଉଥ୍ ଅଞ୍ଚଳ, ତେଣୁ ଆପଣଙ୍କର ସୂର୍ଯ୍ୟକିରଣ କମ୍ ଅଛି। ତେଣୁ ଭାରତ ମହାସାଗର ସେତେବେଳେ କେଉଁ ତାପମାତ୍ରା, ନା ତାପମାତ୍ରା ଆପଣଙ୍କ ଏଠି କମ୍ ଅଛି, ଯାହାଫଳରେ ଏଠି ଗୁରୁଚାପ ସୃଷ୍ଟି ହେଇଛି। ମୁଁ କ'ଣ କହିଥିଲି, ଗୁରୁଚାପରୁ ଲଘୁଚାପ ସ୍ଥଳ ବାୟୁ ଗତି କରିବ ପ୍ରଭାବ ହେବ, ତେଣୁ ଏଠି ଆପଣଙ୍କ ଯେଉଁ ଜଳୀୟ ବାଷ୍ପ ବାୟୁ ପୂର୍ଣ୍ଣ ବା ଭାରତ ମହାସାଗରରୁ ଜଳୀୟ ବାଷ୍ପ ବାୟୁ ଗତି କଲା କେଉଁଠିକି, ନା ଏସିଆ ମହାଦେଶକୁ ବା ଆପଣଙ୍କର ଭାରତକୁ ଗତି କଲା। ଏଇ ଯେଉଁ ଜଳୀୟ ବାଷ୍ପ ବାୟୁ କେଉଁଟା ହେଲା, ଯେହେତୁ ସମୁଦ୍ର ଉପରୁ ସୃଷ୍ଟି ହେଇକି ଯାଉଛି ସେ ବାୟୁଟା, ସେଇଟା ହେଲା ଆକ୍ଚୁଆଲି ଆପଣ ମୌସୁମୀ ବାୟୁ। ଏଇ ଯେଉଁ ଜଳୀୟ ବାଷ୍ପ ଧରିଯିବ ସିଏ କେଉଁଠିକି,
ଆପଣଙ୍କ ଲଘୁଚାପ ଅଞ୍ଚଳ ଯେଉଁଟା ଭାରତକୁ ମାନେ ଅଭ୍ୟନ୍ତର ଏସିଆ ମଧ୍ୟକୁ ବା ଭାରତ ମଧ୍ୟକୁ ପ୍ରବେଶ କରିବ ସେତେବେଳେ କ'ଣ ମାନେ ପ୍ରବଳ ବୃଷ୍ଟିପାତ କରିବ, କେଉଁଠି ନା ଯାଇକି ଆପଣଙ୍କର ଭାରତର ଯେଉଁ ହିମାଳୟ ପର୍ବତର ବାଧାପ୍ରାପ୍ତ ହେବ ସେତେବେଳେ ବୃଷ୍ଟିପାତ କରିବ। ତେଣୁ ଏଇ ଭାରତ ମହାସାଗରରୁ ଯେଉଁ ଗୁରୁଚାପ ବଳୟରୁ ଯେଉଁ ଉଷ୍ଣ ବାୟୁ ପ୍ରବାହିତ ହେବ ତା ସହିତ ଅଧିକ ଜଳୀୟ ବାଷ୍ପ ସେ ଗ୍ରହଣ କରିଯାଇଥାଏ, ଯାହାଫଳରେ ସେଠି ପ୍ରବଳ ବୃଷ୍ଟିପାତ କରିଥାଏ। ତାହେଲେ ଆପଣ ମନେ ଦେଲେ ଗ୍ରୀଷ୍ମ ଋତୁରେ ମଧ୍ୟ ବାୟୁ ପ୍ରଭାବ କେମିତି ହେଉଛି ଆପଣ ଜାଣିପାରିଲେ, ଶୀତ ଋତୁ କଥା ଯଦି ଜାଣିପାରିଲେ ଗ୍ରୀଷ୍ମ ଋତୁ କଥା, ଗ୍ରୀଷ୍ମ ଋତୁ କଥା ଆପଣଙ୍କର ଗ୍ରୀଷ୍ମ ଯେଉଁଠି ହେବ ସେଠି ଆପଣଙ୍କ ବାୟୁ ଅଟୋମେଟିକ ଆପଣ କ'ଣ ହେବ ହାଲୁକା ହେବ, ସେଠି ଲଘୁଚାପ ହେବ। ତେଣୁ ଏଠି ସ୍ଥଳଭାଗ ଯଦି ଗ୍ରୀଷ୍ମ ଋତୁ ହେଉଛୁ ତାହେଲେ ଆପଣଙ୍କ ଅଟୋମେଟିକ ହାଲୁକା ହେଉଛୁ, ହାଲୁକା ହେବା ଦ୍ୱାରା ଆପଣଙ୍କର ଲଘୁଚାପ ହେଉଛୁ, ଲଘୁଚାପ ହୋଇଯାଇଛି ମାନେ ଗୁରୁଚାପ ଅଞ୍ଚଳ ବାୟୁ ଯିବ ଯେଉଁଟାକି ସମୁଦ୍ର ଉପରୁ ଯିବ, ସମୁଦ୍ର ଉପରୁ ଯିବ ମାନେ ଏଠି ଆପଣଙ୍କର ଜଳୀୟ ବାଷ୍ପ ଧରିଯିବ ଯେଉଁଟାକି ଆପଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ନାମ ଦିଆହେଇଛି। ନେକ୍ସଟ ଟାଇମ୍ ବୁଝିବା ଯେଉଁଟାକି ଆପଣ ରହୁଛୁ ଜେଟ୍ ଷ୍ଟ୍ରିମ୍, ଯେଉଁଟାକି ଜେଟ୍ ସ୍ରୋତ, ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଜେଟ୍ ଷ୍ଟ୍ରିମ୍ ଅର୍ଥ ଆପଣଙ୍କର ଗୋଟେ ପ୍ରକାର ବାୟୁ ପ୍ରଭାବ, ଏହାର ନାମ ହେଉଛି ଜେଟ୍ ଷ୍ଟ୍ରିମ୍, ନାମ ଅର୍ଥ ଗୋଟେ ଜେଟ୍ ଭଳିଆ ପ୍ରଭାବିତ ହେଉଛି, ଅର୍ଥାତ୍ ଏହା ନାମ ହେଉଛୁ ବହୁ ଉଚ୍ଚରେ ଟ୍ରପୋପୋଜ୍ ନିକଟରେ ପ୍ରବାହିତ ହେଉଥିବା ପ୍ରବଳ ବେଗଗାମୀ ବାୟୁ ସ୍ରୋତକୁ ଆପଣ ଜେଟ୍ ଷ୍ଟ୍ରିମ୍ କୁହାଯିବ। ଅର୍ଥାତ୍ ଆପଣ ପୃଥିବୀ ଯେଉଁ ଦେଖିଲେ ପୃଥିବୀର ଆପଣଙ୍କର ଯେଉଁ ବାୟୁ ସ୍ତର ଆପଣ କ'ଣ କହିଲା ସବୁବେଳେ ଅଛି ଟ୍ରପୋପୋଜ୍ ଷ୍ଟ୍ରାଟୋସ୍ଫିୟର ଅଛି ଆପଣଙ୍କ ମନ, ଟ୍ରପୋପୋଜ୍ ହେଲା ଫାଷ୍ଟ ଗୋଟେ ସ୍ତର ଅଛି ଯେଉଁଟାକି ଷ୍ଟ୍ରାଟୋସ୍ଫିୟର, ତା ଷ୍ଟ୍ରାଟୋସ୍ଫିୟର ଅଛି ଯେଉଁଟାକି ଆପଣ ଟ୍ରପୋପୋଜ୍ ହେଲା ଗୋଟେ ସ୍ତର ଯେଉଁଟାକି ମଝି ମଝିକା ସ୍ତର, ଷ୍ଟ୍ରାଟୋସ୍ଫିୟର ଆଉ ଟ୍ରପୋସ୍ଫିୟର ମଝି ସ୍ତରଟା ହେଉଛି ଆପଣଙ୍କ ଟ୍ରପୋପୋଜ୍। ଏଇ ଟ୍ରପୋପୋଜ୍ର ଗୋଟେ ପ୍ରକାର ବାୟୁ ପ୍ରବାହିତ ହୁଏ, ଯେଉଁ ବାୟୁଟା ବହୁତ ସ୍ପିଡ଼ରେ ଗତି ହୁଏ, ପାଖାପାଖି ଆପଣଙ୍କର ବେଗ ହେଉଛି 350 କିଲୋମିଟର ଘଣ୍ଟା ଭିତରେ 450 କିଲୋମିଟର ଘଣ୍ଟା ଭିତରେ ବେଗ ଗତି କରିଥାଏ। ତ ସେଇ ଯେଉଁ ବାୟୁଟା ନାମ ହେଉଛି ଆପଣଙ୍କର ଜେଟ୍ ଷ୍ଟ୍ରିମ୍। ଏଇଟା ପୁରା ଭିଡ଼ିଓ ମୁଁ ଏକ୍ସପ୍ଲେନେସନ୍ କରିବି, ସ୍ପେଶାଲି ଜେଟ୍ ଷ୍ଟ୍ରିମ୍କୁ ଆପଣ ଏକ୍ସପ୍ଲେନେସନ୍ କରିବି, ଏବେ ଖାଲି ଏତିକି ମନେ ରଖନ୍ତୁ ମାନେ ବହୁ ଉଚ୍ଚରେ ପ୍ରବାହିତ ହେଉଛୁ, ଅର୍ଥାତ୍ ଆପଣ ବାୟୁ ସ୍ତର ଫାଷ୍ଟ ସ୍ତର ବାଦ କରିକି ଫାଷ୍ଟ ସ୍ତର ପରେ ପରେ ଯେଉଁ ସ୍ତରଟା ଉପରେ ଆପଣଙ୍କ ମଝାମଝି ସ୍ତରରେ ବାୟୁ ପ୍ରବାହିତ ହେଉଛୁ, ମନେ ହେଲା ଯେଉଁ ପ୍ରଥମ ସ୍ତର ପରେ ପରେ ଷ୍ଟ୍ରାଟୋସ୍ଫିୟର ପରେ ପରେ ଆପଣଙ୍କ ଯେଉଁ ବାୟୁ ପ୍ରବାହିତ ହେଉଛୁ ସେହି ସ୍ତରରେ ଆପଣଙ୍କ ଯେଉଁ ବାୟୁ ସ୍ପିଡ଼ରେ ପ୍ରବାହିତ ହେଉଛୁ ସେଇଟାକୁ ଆପଣଙ୍କୁ କୁହାହେବ ଜେଟ୍ ଷ୍ଟ୍ରିମ୍, ଯାହାର ପ୍ରସ୍ଥ ଆପଣଙ୍କର 500 କିଲୋମିଟର, ଗଭୀରତା ଆପଣ 5-8 କିଲୋମିଟର ଏବଂ ବେଗ ରହୁଛି 350 କିଲୋମିଟର ପର୍ ଆୱାର୍ରୁ 450 କିଲୋମିଟର ଘଣ୍ଟା ପ୍ରତି, ମନେ ହେଲେ ଏତିକି ଖାଲି ମନେ ରଖିବେ। ଏହା ଜେଟ୍ ଷ୍ଟ୍ରିମ୍ ଦେବାର କାରଣ କ'ଣ ଦେଖନ୍ତୁ, ଜେଟ୍ ଅର୍ଥ ଆପଣ ଜାଣିଛନ୍ତି ଜେଟ୍ ବିମାନ ଜାଣିଛନ୍ତି ବହୁତ ସ୍ପିଡ଼ ଗତି କରେ, ଦ୍ୱିତୀୟ ବିଶ୍ୱ ଟାଇମ୍ରେ ଜର୍ମାନରୁ ଜାପାନକୁ ଯାଉଥିଲେ ଆପଣଙ୍କର ଜେଟ୍ ଗୁଡ଼ିକ, ତଥା ସେତେବେଳେ ସେ ଦେଖିଲେ ଯେଉଁ ସ୍ତର ଉପରେ ସେ ଗତି କରୁଥିଲେ ସେଠି ଦେଖିଲେ ତାଙ୍କର ଯେଉଁ ଜେଟ୍ ଗୁଡ଼ିକ ବହୁତ ସ୍ପିଡ଼ ଯାଉଛି, ଅର୍ଥାତ୍ ସେ ଯେତିକ ଫୁଏଲ୍ ୟୁଜ୍ କରୁଛନ୍ତି ନର୍ମାଲ ଯେତିକି ଯାଉଥିଲା ତାଠୁ ଏଠି ଅଧିକ ଯାଉଛି ଏହି ସ୍ତରରେ। ତେଣୁ ସେଠି ତାଙ୍କୁ ଗୋଟେ ସନ୍ଦେହ ହେଇଥିଲା ଯେ ଆକ୍ଚୁଆଲି କାହିଁକି ଏଇ ଜାଗାରେ ଏତେ ସ୍ପିଡ଼ ଆପଣ ଗତି କରୁଛୁ, ତାପରେ ସେଇଠି ହିଁ ପ୍ରମାଣ କରାଗଲା ଯେ ଆକ୍ଚୁଆଲି ଗୋଟେ ସ୍ତର ବା ବାୟୁ ସ୍ତର ଅଛି ଯେଉଁ ବାୟୁଟା ବହୁତ ସ୍ପିଡ଼ ଗତି କରେ, ଏଇଟାକୁ ହିଁ ଆପଣଙ୍କ ଜେଟ୍ ଷ୍ଟ୍ରିମ୍ କହୁଛୁ, ଯେଉଁଟାକି ଆପଣଙ୍କର ପଶ୍ଚିମରୁ ପୂର୍ବକୁ ଗତି କରୁଥିଲା। ତ ଏହା ନେକ୍ସଟ ଆପଣଙ୍କର ଜେଟ୍ ଷ୍ଟ୍ରିମ୍ଟା ମୁଁ ଭଲକି ଟିକେ ଗୋଟେ ମ୍ୟାପ୍ରେ ଆପଣ ବୁଝିମି, ଏଇଟା ଯେହେତୁ ଚାପ୍ଟର ଅଛି ତେଣୁ ଆପଣଙ୍କୁ ଅଳ୍ପ କେଟେ ବୁଝେଇଲି। ନେକ୍ସଟ ଆପଣ ଗୋଟେ ପଏଣ୍ଟ ବୁଝିବା, ଭାରତର ମୌସୁମୀ ଜଳବାୟୁ, ମୌସୁମୀ ଜଳବାୟୁ କଥା ଆପଣ ସାଧାରଣତଃ ଆଇଡ଼ିଆ ଜାଣନ୍ତୁ, ମୌସୁମୀ କଥା ଆପଣ ଟିକେ ଆଇଡ଼ିଆ ଦେଲେନି, ତଥାପି ଏ ସାଧାରଣତଃ 20 ଡିଗ୍ରୀ ସାଉଥ୍ ଅକ୍ଷାଂଶ ଏବଂ 20 ଡିଗ୍ରୀ ନର୍ଥ ଅକ୍ଷାଂଶ ମଧ୍ୟରେ ଥାଏ ଗତି କରିଥାଏ, ଅର୍ଥାତ୍ ଆପଣ 20 ଡିଗ୍ରୀ ନର୍ଥ ଏବଂ ସାଉଥ୍ ଅକ୍ଷାଂଶ ଭିତରେ ଇଏ ଥାଏ ଆପଣଙ୍କର କେଉଁଟା ନା ମୌସୁମୀ ଜଳବାୟୁ ଯେଉଁଟା ପ୍ରଭାବିତ ହୋଇଥାଏ। ଏହାର ନାଁ ମୌସୁମୀ ଅର୍ଥ କହିବା ଅର୍ଥ ଯେମିତି ଆଗରୁ କହିଲି ଆରବ ଦେଶରୁ ନାବିକମାନେ ବାଣିଜ୍ୟ ପାଇଁ ବାୟୁ ପ୍ରବାହ ଦିଗ ଉପରେ ନିର୍ଭର କରୁଥିଲେ, ଆଉ ତାର ବୋଇତ ସେମାନେ ଚଳାଉଥିଲେ, ଏ ବୋଇତ ଚଳାଇବା ପାଇଁ ସେମାନେ କ'ଣ କରୁଥିଲେ ନା ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଉଥିଲେ, ତ ଆରବ ଦେଶ ଆମେ ଭାରତକୁ ଆସୁଥିଲେ, ତ ସେଇଠୁ ହିଁ ନାମ କଲେ ଏମାନେ ଆରବ ଦେଶରୁ ଆସିଲା କ'ଣ ନା ମୌସୁମୀ ଆସିଲା, ଯେହେତୁ ଏ ବୋଇତ ଚଳନ ସାହାଯ୍ୟ କରୁଛୁ ତେଣୁ ଏହାକୁ ମୌସୁମୀ ନାମ ଦେଇଥିଲେ କେଉଁମାନେ ନା ଆରବୀୟମାନେ। ମୌସୁମୀ ବାୟୁର ପ୍ରଭାବ କାରଣ କ'ଣ ମୁଁ ତଥାପି ଟିକେ ଆପଣ କହିସାରିଲେନି, ଏବେ ଦେଖନ୍ତୁ ପଏଣ୍ଟ ଗୁଡ଼ା, ଜଳ ଓ ସ୍ଥଳ ଭାଗର ଉତ୍ତାପ ଗ୍ରହଣ ଓ ବିକିରଣ ଅସମାନତା ବା ଗରମ ଥଣ୍ଡା ହେବାର ସମୟ ପାର୍ଥକ୍ୟ ପାଇଁ ଆପଣଙ୍କର ମୌସୁମୀ ବାୟୁ ପ୍ରଭାବିତ ହେଉଛି। ଆମ ଭାରତକୁ ବା ଭାରତ ପ୍ରତି ମୌସୁମୀ ବାୟୁ କାହିଁକି ପ୍ରଭାବିତ ହେଉଛି ନା, ପ୍ରଥମେ ହେଲା ଉତ୍ତାପ ଯେଉଁ ସମାନ ଅସମାନ ଅଛି, ତା ସହିତ ତାପ ଗ୍ରହଣ ଅସମାନ ହେଲାକୁ ଆପଣଙ୍କର ମୌସୁମୀ ବାୟୁ ପ୍ରଭାବିତ ହେଉଛି, ଏଇଟା ମୁଁ ଏକ୍ସପ୍ଲେନେସନ୍ କରିଛି। ଦେଖନ୍ତୁ ଗୋଟେ କଥା, ସ୍ଥଳଭାଗ ଆଉ ଜଳଭାଗ କଥା ଆମେ ଜାଣିଛୁ, ଆଗେ କିଏ ଗରମ ହୁଏ ସବୁବେଳେ ମନେ ରଖନ୍ତୁ, ସ୍ଥଳଭାଗ ତାପରେ ଜଳଭାଗ ଗରମ ହୁଏ, ଅର୍ଥାତ୍ ସ୍ଥଳଭାଗ ପରିବହନ ପ୍ରକ୍ରିୟାରେ ଗରମ ହୁଏ ଏବଂ ଶୀଘ୍ର ଗରମ ହୁଏ, ତା ସହିତ ଏଠି ଶୀଘ୍ର ଗରମ ହେବ ଏବଂ କ'ଣ ହେବ ଏଠି ଲଘୁଚାପ ସୃଷ୍ଟି ହେବ, ଏବଂ ଜଳଭାଗ ପରିଚାଳନା ପ୍ରକ୍ରିୟା ଗରମ ହେଉଥିବାରୁ ଇଏ ଲେଟ୍ରେ ଗରମ ହୁଏ, ଯାହାଫଳରେ ଏଠି କ'ଣ ଥିବ ନା ଗୁରୁଚାପ ସୃଷ୍ଟି ହୋଇଥିବ, ତେଣୁ ଇଏ ଧୀରେ ଧୀରେ ଗରମ ହେଲା ଗୁରୁଚାପ ଥିବ, ତେଣୁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହେବ, ମନେ ହେଲେ ଏଇ ଯେଉଁ ଫର୍ମୁଲାର ଫାଷ୍ଟ ଫର୍ମୁଲା ମନେ ଦେଲେ ଏଇ ଅନୁସାରେ ଆପଣଙ୍କ ମୌସୁମୀ ବାୟୁ ଏଇଟା ହୋଇଗଲା, ଅର୍ଥାତ୍ ସମୁଦ୍ର ପୃଷ୍ଠରୁ ଆପଣଙ୍କ ବାୟୁ ଗଲା, ତେଣୁ ବାୟୁ ସମୁଦ୍ର ଜୀବମାନେ ଅଧିକ ଆପଣଙ୍କର କ'ଣ ହେବ ଜଳୀୟ ବାଷ୍ପ ନେବ ଏବଂ ଇଏ ବୃଷ୍ଟିପାତ କରିବ, ଏବଂ ମନେ ରଖନ୍ତୁ ସ୍ଥଳଭାଗ ଅପେକ୍ଷା ଜଳଭାଗ 2.5 ଗୁଣା ଅଧିକ ସମୟ ନିଏ, ମାନେ ଆପଣ
ମାନେ ଅଢ଼ିଗୁଣା ଟାଇମ୍ ଅଧିକ ନେବ ଗରମ ହୋଇଥାଏ। ସେମିତି ଗ୍ରୀଷ୍ମ ଋତୁରେ କ'ଣ ହୁଏ, ଗ୍ରୀଷ୍ମ ତ ଶୀତ ଋତୁ କଥା ଆପଣ କହିସାରିଲେ, ତଥାପି ଏବେ ଦେଖନ୍ତୁ ଗ୍ରୀଷ୍ମ ଋତୁରେ ମନେ ରଖିବେ ଜଳଭାଗରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ହେବ ଏବଂ ଶୀତ ଋତୁରେ ସ୍ଥଳଭାଗରୁ ଜଳଭାଗକୁ ବାୟୁ ପ୍ରବାହିତ ହେବ। ଏଇଟା ଆପଣ ମନେ ରଖିବେ, ଷ୍ଟ୍ରିକ୍ ମନେ ରଖିବେ। ତାପରେ ଆପଣ ଥର୍ମାଲ କ୍ୱେଶ୍ଚନ ଅଛି ITCZ ଆପଣ କ'ଣ, ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ITCZ ଅର୍ଥାତ୍ ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର। ଏଇଟାକୁ ଆପଣଙ୍କର ବୁକ୍ର ଚିତ୍ର ମୁଁ ଆପଣଙ୍କୁ କହିଦେଇଛି ପ୍ରଥମରୁ, ଯେଉଁଟାକି ଆପଣ ଗୁଜୁରାଟର କଚ୍ଛରୁ ଆରମ୍ଭ ହୋଇ ଆପଣଙ୍କର ଯାଇକି ଅରୁଣାଚଳ ପ୍ରଦେଶରେ ପାସ୍ କରିଛି। ଅର୍ଥାତ୍ ଆପଣଙ୍କ ଦେଖନ୍ତୁ ଏଇଟା କ'ଣ, ଗୋଟେ କଥା ଆପଣ ଆଗରୁ ଜାଣିଥିବେ, ଏଇଟା ଅଲରେଡ଼ି ଜିଓଗ୍ରାଫି ମଧ୍ୟ ଏକ୍ସପ୍ଲେନ୍ ହୋଇଛି। ମୁଁ ଆଉ ଥରେ କହୁଛୁ, ପୃଥିବୀ ହେଲା ଆପଣଙ୍କର ଗୋଲ, ଏଇଟା ହେଉନାହିଁ ଗୋଲ, ତ ଗୋଲ ଭିତରେ ଆପଣ ଦେଖନ୍ତୁ ଏଠି ଆପଣଙ୍କ ବିଶ୍ୱବୃତ ରହିଲା, ଏଇ ବିଶ୍ୱବୃତର ଅଧିକ ସବୁବେଳେ ଗରମ ହେବ, ତେଣୁ ବିଶ୍ୱମଣ୍ଡଳରେ ସାଧାରଣତଃ ଯଦି ଅଧିକ ଗରମ ହେଉଛି ତେଣୁ ଏଠି ବାୟୁ ହାଲୁକା ହେବ, ହାଲୁକା ହେବ ଅର୍ଥ ଆପଣ ଲଘୁଚାପ ସୃଷ୍ଟି ହେବ, ତେଣୁ ବିଶ୍ୱମଣ୍ଡଳ ଲଘୁଚାପ ଅଞ୍ଚଳ ଗୋଟେ ସୃଷ୍ଟି ହେଲା। ତା ସହିତ ନର୍ଥ ସାଇଡ଼୍ର ଏବଂ ସାଉଥ୍ ସାଇଡ଼୍ର ବା ଯେଉଁ ନର୍ଥ ସାଇଡ଼୍ର ଉତ୍ତର ପୂର୍ବ ଆଇନ ବାୟୁ ପ୍ରବାହିତ, ଆଇନ ବାୟୁ ଅର୍ଥାତ୍ ବାଣିଜ୍ୟ ବାୟୁ ଯେଉଁଟା କୁହାଯାଏ, ଅର୍ଥାତ୍ ଏଠି ରେଗୁଲାରଲି ପ୍ରବାହିତ ହେଉଛୁ। ଏ ବାୟୁ ଆଇନ ବାୟୁ କ'ଣ ଅଛି ଭିଡ଼ିଓ ଆପଣ ଟିକେ ଚେକ୍ କରିବେ, ମୁଁ କହିବି ଟାଇମ୍ ଲାଗିବ, ତ ଖାଲି ମନେ ରଖନ୍ତୁ ଇଏ ହେଲା ଗୋଟେ ପ୍ରକାର ରେଗୁଲାର ପ୍ରବାହିତ ହେଉଛି, ତ ଥଣ୍ଡା ଗରମ ଅନୁଯାୟୀ ବାୟୁ ପ୍ରବାହିତ ହେଉଛି ତାକୁ ଆଇନ ବାୟୁ କହିବେ ଆପଣଙ୍କର। ଏଠି ଗରମ ହେଲେ ଗରମ ବାୟୁ, ଥଣ୍ଡା ବାୟୁ ହେଲେ ଥଣ୍ଡା ବାୟୁ ପ୍ରବାହିତ ହେବ। ଆପଣ ଟିକେ ଦେଖିବେ ସେଇଟାକୁ, ଆଇନ ବାୟୁ ଏଠି ରହିଲା ଉତ୍ତର ପୂର୍ବ ଆଇନ ବାୟୁ ଏବଂ ଦକ୍ଷିଣ ପୂର୍ବ ଆଇନ ବାୟୁ, ଏ ଦୁଇ ଜଣ ଯାଇ କେଉଁଠି ମିଳିତ ହେଉଛନ୍ତି ନା ବିଶ୍ୱମଣ୍ଡଳୀୟ ଲଘୁଚାପ ଅଞ୍ଚଳ ମିଳିତ ହେଉଛନ୍ତି। ମିଳିତ ହେବା ପରେ ଏଠି ଗୋଟେ ପ୍ରକାର ଆପଣଙ୍କର ମାନେ ଗତି ଠିକ୍ଠାକ୍ ହେଉନି, ଅର୍ଥାତ୍ ଏଠି ଗୋଟେ ଆନ୍ତଃକ୍ରିୟା ହେଉଛୁ, ଯେଉଁଟାକି ଆପଣଙ୍କର ITCZ କୁହାହେଉଛି। ଏଇଟାକି ମିଳିତ ହେବାକୁ ଆପଣ କ'ଣ କହିବେ ନା ITCZ ବା ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ କୁହାହେବ, ଆନ୍ତଃକ୍ରିୟା ଅଭିସରଣ କ୍ଷେତ୍ର କୁହାହେବ, ଯେଉଁ ଜାଗାରେ ଉତ୍ତର ପୂର୍ବ ଆଇନ ବାୟୁ ଏବଂ ଦକ୍ଷିଣ ପୂର୍ବ ଆଇନ ବାୟୁ ମିଳିତ ହେବେ, ସେତେବେଳେ ଆପଣ କହିବେ ସେଇଟାକୁ ITCZ। ମନେ ରହିଲା ଏହାକୁ, ଆଉ ଏଇଟା ମଧ୍ୟ ITCZକୁ ମୁଁ ଆଉ ଟିକେ ଭଲକି ବୁଝିବି, ଏବେ ଖାଲି ଏତିକି ମନେ ରଖନ୍ତୁ, ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଆଇନ ବାୟୁ ମିଳନ ସ୍ଥଳକୁ ବା ମିଳନ ହେବା ଜାଗାକୁ ବା ସେଇଠି ଯେଉଁ କ୍ଷେତ୍ର ସୃଷ୍ଟି ହେବ ସେଇଟାକୁ ଆପଣ କୁହାହେବ କ'ଣ, ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର। ଅର୍ଥାତ୍ କହିବା ଅର୍ଥ ଏଠି ଆପଣ ଠିକ୍ଠାକ୍ ମିଳନ ହୋଇପାରିବେ, କାରଣ ଏହାର ତାପମାତ୍ରା ଆଉ ଏହାର ତାପମାତ୍ରା ଅଲଗା ଅଲଗା ଥିବ, ଯାହାଫଳରେ କି ଆମେ ଠିକ୍ଠାକ୍ ମିଳନ ହୋଇପାରିବେନି, ଏଇ ଜାଗାଟା ଗୋଟେ ପ୍ରକାର ଭେକେଣ୍ଟ ହୋଇଯିବ, ଗୋଟେ ପ୍ରକାର ଗତି ଅଲଗା ହେବ, ସେଇଟାକୁ ହିଁ ଆପଣଙ୍କର ITCZ କୁହେ, ଏତିକି ବେଶୀ ବୁଝନ୍ତୁ। ତାପରେ ଆମେ ଗୋଟେ ଟର୍ମ ବୁଝିବା ଯେଉଁଟା ମୌସୁମୀ ଅବନମନ ଅର୍ଥାତ୍ ମନସୁନ୍ ଟ୍ରପ୍ କୁହାହେବ, ଯେଉଁଟାକି ସେଇଟାକୁ ଆମେ ବୁଝିବା ଟର୍ମଟା, ଏହାର ଅର୍ଥ ମନେ ରଖନ୍ତୁ ଯେ ସୂର୍ଯ୍ୟର ଉତ୍ତରାୟଣ ଗତିବେଳେ ଯେଉଁଟାକି ଆପଣ ଉତ୍ତର ଆଡ଼କୁ ଗତି କରିବେ, ସେତେବେଳେ ITCZ କ'ଣ କରିବ ନା ଉତ୍ତର ଆଡ଼କୁ ଗତି କରିବ। ସୂର୍ଯ୍ୟ ଯଦି ଉତ୍ତର ଆଡ଼କୁ ଯେତେବେଳେ ତାପମାତ୍ରା ଅଧିକ କରୁଛୁ ସେତେବେଳେ ଆପଣଙ୍କ ITCZ ମଧ୍ୟ ଉତ୍ତର ଆଡ଼କୁ ଉପସ୍ଥିତ ହୋଇଥାଏ, ଯାହାଫଳରେ କ'ଣ ନା ଗ୍ରୀଷ୍ମ ଋତୁରେ ITCZ 25 ଡିଗ୍ରୀ ନର୍ଥରେ ଗଙ୍ଗା ସମତଳ ଉପରେ ରହିଥାଏ। ଏହାର ଅବସ୍ଥିତି ଓ ଘନତ୍ୱ ଭାରତର ମୌସୁମୀ ଜଳବାୟୁକୁ ପ୍ରଭାବିତ କରିଥାଏ, ଯାହାକୁ ଆପଣ କହିବେ ମୌସୁମୀ ଅବନମନ, ଯେଉଁଟାକି କୁହାହେବ ମନସୁନ୍ ଟ୍ରପ୍ କୁହାହେବ ଆପଣଙ୍କର, ମାନେ ଏଇ ଯେଉଁ ITCZର ସ୍ଥିତି ଚେଞ୍ଜ ହେଉଛୁ, ଯାହାଫଳରେ ଆପଣ ଜଳବାୟୁ ମଧ୍ୟ ପ୍ରଭାବିତ ହେଉଛୁ। ଏ ITCZ ଯେଉଁ ସ୍ଥାନ ପରିବର୍ତ୍ତନ କରୁଛୁ, ଅବସ୍ଥାନ ପରିବର୍ତ୍ତନ କରୁଛୁ, ସେଇଟା ହିଁ ଆପଣଙ୍କର ମନସୁନ୍ ଟ୍ରପ୍ କୁହାହେବ। ନେକ୍ସଟ ଗୋଟେ ପଏଣ୍ଟ ଆମେ ବୁଝିବା, ଯେଉଁଟାକି ଆପଣଙ୍କର ଗ୍ରୀଷ୍ମକାଳରେ ତିଦ୍ଧିତ ମାଳଭୂମିର ଅଧିକ ଉତ୍ତପ୍ତ ହୁଏ, ଏଠାରେ ଶକ୍ତିଶାଳୀ ଉଲମ୍ବ ବାୟୁ ପ୍ରସତ ପ୍ରବାହିତ ହୁଏ, ଷ୍ଟ୍ରଙ୍ଗ ଭାର୍ଟିକାଲ କରେଣ୍ଟ ସୃଷ୍ଟି ହୁଏ ଏଠି। ଏ ଭାରତର ମୌସୁମୀ ବାୟୁ ସହିତ ରିଲେଟେଡ଼, ଯେଉଁଟାକି ଆପଣ ଗ୍ରୀଷ୍ମକାଳରେ ତିଦ୍ଧିତ ଆପଣ ଜାଣିଛନ୍ତି ଭାରତର ଆପଣ ଯେଉଁଟାକି ଆପଣଙ୍କର ହିମାଳୟ ପାହାଡ଼ ଆରପଟରେ ଅଛି, ଆପଣଙ୍କର ତିଦ୍ଧିତ ମାଳଭୂମିର ଅଧିକ ଉତ୍ତପ୍ତ ହେବ ଶୀତ ମାନେ ଗ୍ରୀଷ୍ମ ଦିନରେ, ତ ଏଠାରେ ଶକ୍ତିଶାଳୀ ଉଲମ୍ବ ବାୟୁ ସ୍ରୋତଟି ପ୍ରଭାବିତ ହୁଏ ଏଇ ତିଦ୍ଧିତ ଅଞ୍ଚଳରେ। ତା ସହିତ କ'ଣ ହୁଏ ନା ସମୁଦ୍ର ପଥ 9 କିଲୋମିଟର ଉପରେ ଏକ ଲଘୁଚାପ ବଳୟ ମଧ୍ୟ ସୃଷ୍ଟି ହୋଇଥାଏ। ତାପରେ ଗୋଟେ ପଏଣ୍ଟ ଆମେ ବୁଝିବା, ଯେଉଁଟାକି ଆପଣଙ୍କୁ ରହୁଛୁ ଦକ୍ଷିଣ ସମୁଦ୍ର ଚାପର ପରିବର୍ତ୍ତନ ମଧ୍ୟ ଜଳବାୟୁକୁ ପ୍ରଭାବିତ କରିଥାଏ। ଗୋଟେ ଟର୍ମ ଆମେ ବୁଝିବା SO ଅର୍ଥାତ୍ ଆପଣଙ୍କର ସାଉଦାନ ଅସିଲେସନ, ଏଇଟାକୁ ବୁଝିବା ଭଲକି, ସାଉଦାନ ଅସିଲେସନ କାହାକୁ କୁହାଯାଏ, ପରୀକ୍ଷାରେ ପଡ଼େ ସାଉଦାନ ଅସିଲେସନ କାହାକୁ କୁହାଯାଏ ନା, ସାଧାରଣତଃ ପ୍ରଶାନ୍ତ ମହାସାଗରରେ ଆପଣଙ୍କର ଗୁରୁଚାପ ସୃଷ୍ଟି ହୁଏ, ଯେଉଁଟାକି ପୂର୍ବ ଭାରତ ମହାସାଗର ଏବଂ ଲଘୁଚାପ ସେଥିରେ ଥାଏ। ଏଇ ଟାଇମ୍ର କଥା କହିବା ବୁଝିବା ହେଲା, ଯେଉଁଟାକି ଆପଣଙ୍କର ପ୍ରଥମ ପଏଣ୍ଟ ବୁଝିବା, ଯେଉଁଟା ସାଧାରଣତଃ ଦକ୍ଷିଣ ପ୍ରଶାନ୍ତ ମହାସାଗର ଯେତେବେଳେ ଗୁରୁଚାପ ସୃଷ୍ଟି ହୋଇଥିବ ସେତେବେଳେ ପୂର୍ବ ଭାରତ ମହାସାଗର ସେତେବେଳେ ଲଘୁଚାପ ଥିବ, କିନ୍ତୁ ଏହାର ବେଳେବେଳେ କ'ଣ ହୁଏ ନା ବିପରୀତ ହୋଇଯାଏ। ସାଧାରଣ କଥା କ'ଣ ହେବ ନା ସାଧାରଣତଃ ଦକ୍ଷିଣ ପ୍ରଶାନ୍ତ ମହାସାଗର ସବୁବେଳେ ଆପଣଙ୍କର ଗୁରୁଚାପ ସୃଷ୍ଟି ହୋଇଥାଏ ଏବଂ ପୂର୍ବ ଭାରତ ମହାସାଗର ସବୁବେଳେ ଲଘୁଚାପ ସୃଷ୍ଟି ହୋଇଥାଏ, ଅର୍ଥାତ୍ ଗୁରୁଚାପ ଲଘୁଚାପ ବାୟୁ ପ୍ରବାହିତ ହେବା କଥା ଠିକ୍ଠାକ୍ ଅଛି, କିନ୍ତୁ ବେଳେବେଳେ କ'ଣ ହୁଏ ନା ଏହାର ବିପରୀତ ଦେଖାଯାଏ, ଅର୍ଥାତ୍ ପ୍ରଶାନ୍ତ ମହାସାଗର ଆପଣ କ'ଣ ହେଇଯିବ ନା ଲଘୁଚାପ ହୋଇଯିବ ବା ଚାପ କମିଯିବ ଏବଂ ପୂର୍ବ ଭାରତ ମହାସାଗର ଚାପ ବଢ଼ିଯାଏ, ଯାହାଫଳରେ କ'ଣ ଏହିଭଳି ପରିବର୍ତ୍ତନଶୀଳ ହେବା ଦ୍ୱାରା ବାୟୁର ଚାପମଣ୍ଡଳ ମଧ୍ୟ ପରିବର୍ତ୍ତନ ହୁଏ, ବା ଅର୍ଥାତ୍ ଏହି ପରିବର୍ତ୍ତନଶୀଳ ଚାପକୁ ହିଁ ଦକ୍ଷିଣ ଦଳନ ଚାପ କହିବେ ଆପଣଙ୍କର, ଦକ୍ଷିଣ ଦଳନ ବା ସାଉଥ୍ ଅସିଲେସନ୍ କୁହାଯିବ। କେଉଁଟା ଯେଉଁଟାକି ମୁଁ କହିଲି କ'ଣ, ପ୍ରଥମ କଥା କହିଲି ପ୍ରଶାନ୍ତ ମହାସାଗରରେ ଗୁରୁଚାପ ହେବ,
ଏବଂ ପୂର୍ବ ଭାରତ ମାସରେ ଲଘୁଚାପ, କିନ୍ତୁ ଏ ଚାପ ପରିବର୍ତ୍ତନ ହୋଇଗଲା। କ'ଣ ହେଲା ନା ପ୍ରଶାନ୍ତ ମହାସାଗର ଚାପ ଆପଣ କମିଗଲା ଅର୍ଥାତ୍ ଲଘୁଚାପ ହୋଇଗଲା ଏବଂ ଭାରତ ପୂର୍ବ ଭାରତ ମହାସାଗର ଚାପ ବଢ଼ିଗଲା। ତ ଏଇ ଯେଉଁ ପରିବର୍ତ୍ତନ ହେଲା ଚାପର ତାକୁ ଆପଣ ସାଉଥ ଅସିଲେସନ୍ କୁହାହେବ, କାରଣ ଦକ୍ଷିଣ ଭାଗରେ ଏଇଟା ହେଇଛି। ଏହି ଚାପର ତାରତମ୍ୟ ତାହିତ ଦ୍ୱୀପ ଗୋଟେ ୱାର୍ଡ଼ ମନେକୁ ତାହିତ ଦ୍ୱୀପ ଓ ଅଷ୍ଟ୍ରେଲିଆର ଡାଇରୁନ୍ ଠାରେ ଗଣନା କରାଯାଇ ମୌସୁମୀର ତୀବ୍ରତା ବିଷୟରେ ଭବିଷ୍ୟତ ସୂଚନା କରାଯାଏ। ଅର୍ଥାତ୍ ଆପଣ ଯେଉଁ ମୌସୁମୀ ବାୟୁ ଲେଟ୍ରେ ଆସିବ କି ଆଗୁଆ ଆସିବ କି ଅଧିକ ବୃଷ୍ଟିପାତ ହେବ କମ୍ ହେବ ସେ ଜିନିଷ କେମିତି ଜାଣୁଛନ୍ତି? ଗୋଟେ ଜାଗା ଅଛି ତାହିତ ଦ୍ୱୀପ, ଆଉ ଗୋଟେ ହେଲା ଅଷ୍ଟ୍ରିଆର ଡାଇରୁନ୍ ଦ୍ୱୀପ। ଏ ଦୁଇଟା ଜାଗା ମନେ ରଖିବ, ଏ ଦୁଇଟା ଜାଗାରେ ଏଠି ମାନେ ଗଣନା କରାଯାଏ, ଏଇ ଯେଉଁ ଅସିଲେସନ୍ ବା ସାଉଦର୍ନ ଅସିଲେସନ୍କୁ ଚେକ୍ କରାଯାଏ। ଅର୍ଥାତ୍ ଚାପର ଯେଉଁ ପରିବର୍ତ୍ତନ ହୋଇଛି, କେତେ ପରିମାଣରେ ପରିବର୍ତ୍ତନ ହୋଇଛି ବା ତା ଚାପର ପରିବର୍ତ୍ତନ ପ୍ରଶାନ୍ତ ମହାସାଗରରେ କେତେ ଚାପ କମିଛି, ସେଇ ଜିନିଷକୁ ଫଲୋ କରିକି ମୌସୁମୀର ତୀବ୍ରତା ଫଲୋ କରାଯାଏ ଏବଂ ତୀବ୍ରତା ଅନୁଯାୟୀ ଭବିଷ୍ୟବାଣୀ ସୂଚନା କରାଯାଏ। ଚାପର ପାର୍ଥକ୍ୟ ବେଶୀ ନଥିଲେ ମୌସୁମୀ ଡେରିରେ ଆସେ ଏବଂ ଚାପର ପାର୍ଥକ୍ୟ ବେଶୀ ଥିଲେ ମୌସୁମୀ ଶୀଘ୍ର ଆସେ। ଏହି ଚାପ ପରିବର୍ତ୍ତନ ପାଇଁ ଏଲିନ ଦାୟୀ। ଏଲିନ କ'ଣ ପୁଣି ହେଲା ଗୋଟେ ଟର୍ମଟା, ଭଲ ଭଲ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି। ଦେଖନ୍ତୁ ଲାଷ୍ଟ ହେଇଗଲେ ଆପଣ ଦେଖନ୍ତୁ ଆଉ ଟିକେ, ଏଲିନ ହେଲା ଏଲିନ ସ୍ରୋତ ଗୋଟେ ଅଛି। ଆଉ ଯେମିତି ଆପଣଙ୍କୁ ଗୋଟେ ଆପଣ ଆଗରୁ ସ୍ରୋତ ସବୁ ପଢ଼ା ହେଇଛି, ସାମୁଦ୍ରିକ ସ୍ରୋତ, ପେରୁ ସ୍ରୋତ, ଆପଣ ଲାବ୍ରେରୀ ସ୍ରୋତ, ସେମିତି ଏଲିନ ଗୋଟେ ଜାଗା ଅଛି, ସେଇ ନାମ ଯେ ଏଲିନ ସ୍ରୋତ ଅଛି। ଏଲିନ ସ୍ରୋତ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ପ୍ରକାର ସାମୁଦ୍ରିକ ଉଷ୍ଣ ସ୍ରୋତ। ତ ଏହା କ'ଣ ହୁଏ ନା ଗୋଟେ ଜାଗା ଅଛି ଯେମିତି ପେରୁ ସ୍ରୋତ, ଆପଣ ଶୁଣିଲେ ପେରୁ ସାଇଟ୍ରେ ପ୍ରଭାବିତ ହେବେ, ଅର୍ଥାତ୍ ପେରୁ ଜାଗାରେ ଏ ପ୍ରଭାବିତ ହୋଇଯିବ। ମାନେ ଯେମିତି କହୁନା ସେ ଚାପ ବା ତାପମାତ୍ରା କାହିଁ ପରିବର୍ତ୍ତନ ହେଉଛି ଏଇ ଏଲିନ ସ୍ରୋତ ପାଇଁ। ଏଲିନ ସ୍ରୋତ କ'ଣ କରେ ନା ବେଳେବେଳେ ଯେହେତୁ ଏଲିନ ସ୍ରୋତ ପରିବର୍ତ୍ତନ ମାନେ ଜାଗା ଚେଞ୍ଜ କରୁଛୁ, ତେଣୁ ଅଟୋମେଟିକ୍ ସେଠି ମହାସାଗର ଯେଉଁ ତାପମାତ୍ରା ବା ଆପଣଙ୍କର ଯେଉଁଟା ଚାପ ମଧ୍ୟ କରୁ ଗୁରୁଚାପ ଲଘୁଚାପ ପରିବର୍ତ୍ତନ ହେଉଛି ପ୍ରଶାନ୍ତ ମହାସାଗର। ଏଇ ଏଲିନ ସ୍ରୋତ କ'ଣ କରେ ନା ବେଳେବେଳେ ଗୋଟେ ଅସ୍ଥାୟୀ ସ୍ରୋତଟା ଇଏ କ'ଣ କରେ ନା ଏଇ ପେରୁ ସ୍ରୋତ ବା ଯେଉଁଟା ଶୀତଳ ସ୍ରୋତ ଅଛି ତା ଜାଗାକୁ ଚେଞ୍ଜ କରି ନିଜେ ଉଷ୍ଣ ସ୍ରୋତ ପ୍ରଭାବିତ ହେଉଛି। ଅର୍ଥାତ୍ ଏଇ ପେରୁ ସ୍ରୋତକୁ ସିଫ୍ଟ କରିକି ଏଲିନ ସ୍ରୋତ ପ୍ରଭାବିତ ହେଉଛି, ଯାହାଫଳରେ କ'ଣ ହୁଏ ନା ସେଇ ଜାଗାଟା ତାପମାତ୍ରା ପରିବର୍ତ୍ତନ ହେବ। ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କର ବାୟୁମଣ୍ଡଳ ମଧ୍ୟ ଚାପ ପରିବର୍ତ୍ତନ ହେଲା ଏବଂ ଏହି ଚାପ ପରିବର୍ତ୍ତନ ହେବା ଦ୍ୱାରା ମୌସୁମୀ ବାୟୁର ଗତିବିଧି ମଧ୍ୟ ଚେଞ୍ଜ ହେଉଛୁ, ବୁଝିପାରିଲେ? ତେଣୁ ତାପରେ ଆମେ ଜାଣିପାରୁଛୁ ଯେ ପ୍ରକୃତରେ ବାୟୁମଣ୍ଡଳ ତାପମାତ୍ରା ବା ଜାଣିପାରୁଛୁ ଯେ ମୌସୁମୀ ବାୟୁ କେତେବେଳେ ଆସିବ ଆଉ ବୃଷ୍ଟିପାତ କିଭଳି ହେବ। ଆଉ ଗୋଟେ କଥା ମନେ ରଖିବ ଏଲିନ ପାଇଁ, ଏଲିନ ଗୋଟେ ନାମ ହେଉଛି ଅର୍ଥ ଶିଶୁ, ଯେଉଁଟାକି ସ୍ପେନୀୟ ଭାଷାରେ କୁହାହେଉଛୁ। ଏହା ଖ୍ରୀଷ୍ଟ ମାସରେ ପ୍ରଭାବିତ ହେଉଥିବାରୁ ଏହାକୁ ଶିଶୁ ଖ୍ରୀଷ୍ଟ ମଧ୍ୟ କୁହାଯାଏ। ଗୋଟେ ସବୁ କ୍ୱେଶ୍ଚନ୍ ଆପଣଙ୍କୁ, ଏଲିନକୁ ଶିଶୁ ଖ୍ରୀଷ୍ଟ ମଧ୍ୟ କୁହାଯାଏ କାରଣ ଖ୍ରୀଷ୍ଟ ମାସରେ ପ୍ରଭାବିତ ହୁଏ। ଦେଖନ୍ତୁ ବହୁତ ଲଙ୍ଗ ଭିଡ଼ିଓ ହୋଇଗଲା ଆପଣ ପାଇଁ, ତେଣୁ ଆପଣମାନେ ଟିକେ ଧ୍ୟାନ ସହ ଯଦି ଭିଡ଼ିଓ ଦେଖିଛନ୍ତି ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ଭିଡ଼ିଓ ଲାଇକ୍ କଲାପରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ନେକ୍ସଟ ଏହାର ପାର୍ଟ ମଧ୍ୟ କଣ୍ଟିନ୍ୟୁ ଅଛି, କାରଣ ଏହାର ପାର୍ଟଟା ବହୁତ ବଡ଼ ଚାପ୍ଟର, ସେଥିପାଇଁ ଆପଣ ନେକ୍ସଟ ପାର୍ଟ ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଦେଖନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଥ୍ୟାଙ୍କ ୟୁ।